sé que si viceversa prema va a ser otra versión del tema. Pero en el capítulo de Bhishma Dev de todo el Sarasat Jara Sanam del tema, se trata de sé que va a echar del tema. De Surjengar Uttarayana Gati se tiene ese salió caído. Pero no se echan ruptura barbán plata. Tanto que ahí, Saravidhagari, Vishma Devanku, Prana ni Tayo, Matanku Bandhagari Tayo. De por dentro, Vishma Devanku Swayam, Prana Kaya Tayo, y Chana Krishna. En la Ichamatra Vara, Vishma Devangara Eka Pramukha Kavasatva. Devantara y Pandamane Sankatare Padilla, Vishma Devangu Marguru Namateva Padilla Samana Dutareka Vijayalaya Vipari. A Vishma Devu Ichamatra Vara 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 pero se echa en la cara por donde me llevo a tu hora. Te ves a algo. Bhagavan Krishnagara Paramarsare. Pandamane. Vishnu Devana Dharu. Sutana Prapta. Equipari Hare Vishnu Deva. Astro Pyaitari. Pero Arjuna se sujó a la verdad que Vishnu Deva Saravidhaka. Vishnu Deva Sarasadhya de Sarvakari Madhya, que de Sarvangare Asanka Bana Vidhaish. Tikna Sara Uparisa Sarvakari Sarvakari. Kindo Tangara Pranataya Pranataya Pranataya. A Vishnu Deva Ichha Gautula de Tavala Surjengara Uttarayana Gati Avro Chetavala Se Pranatyaga. Eva Taso Ita Vishnu Deva Gara Avgati Ichha Thila Te Mu Chetavala Pranatyaga Karivi Chetavala Mu Bhagavan Krishna Kumar Samugira Darsan Gariva Kuchamas. Ichha Vishnu Deva Gara Antarika Ichha. Pero cuando se produjo el moche de la casa de la medida, el surgente de la ultrana que se pone que se cala la gente. Cuando se produjo el otro día para Samatha, el problema de la misma de la planeta de la medida. Se practica el otro día el surgente de la ultrana que se cala la gente. El surgente de la ultrana que se cala la gente. Se mane utsava gati lava gartham. Eva sei samayare Vishnu Deva chahutile mar mrutu samayare mujhepari Bhagavan ko darshan kari mrutu varan kari. Etwa Vishnu Deva ungara antarika ichha. Eva Vishnu Deva jadiyo ekasa kaha gare prakat kari nathile kintu Bhagavan jehetu antarjami se Vishnu Devangara antargata ichha ko bujhita. Tenu Bhagavan Krishna Pandavamanga saha Vishnu Devangara sammukhare upasthit aiche. Tenu Vishnu Dev Bhagavan ko nijara Chakra Sammukhara Darsana Kari Tanku Nirdesh Kari Kuchan Tathapi Ekanta Bhaktesu Pasra Bhupanu Kampi Vishnadev Kuchanthi Maharaja Yudhishthirantu Jehe Rajan. Jadiva e Bhagavan Sri Krishna samadarshi,
ତାଙ୍କର ଶତ୍ରୁମିତ୍ର ଭାବ ନାହିଁ। ଏବଂ ଯଦିଓ ମୁଁ ନିଜେ କୁରୁକ୍ଷେତ୍ର ଯୁଦ୍ଧରେ ଭଗବାନ କୃଷ୍ଣଙ୍କ ଶରୀର ଉପରେ ଅଜସ୍ର ବାଣ ବର୍ଷଣ କରିଛି, ଭଗବାନଙ୍କର ଶରୀରକୁ କ୍ଷତ ବିକ୍ଷତ କରିଦେଇଛି, କିନ୍ତୁ ତା ସତ୍ତ୍ୱେ ଭଗବାନ ମୋ ପ୍ରତି ଦ୍ୱେଷଭାବ ପୋଷଣ କରିନାହାନ୍ତି। ସେ ଆଜି ମୋ ପ୍ରତି ଅନୁକମ୍ପ ପ୍ରଦର୍ଶନ କରିଛନ୍ତି, ମୋ ପ୍ରତି କୃପା ପ୍ରଦର୍ଶନ କରିଛନ୍ତି। ତେଣୁ ହେ ରାଜନ, ସେଇ ଭଗବାନ ଶ୍ରୀକୃଷ୍ଣ ମୋ ପରି ତାଙ୍କର ଏକାନ୍ତ ଭକ୍ତ ପ୍ରତି କିପରି କୃପା ପ୍ରଦର୍ଶନ କରିଛନ୍ତି ତୁମେ ଏକଥା ଦେଖ ତୁମ ସ୍ୱଚକ୍ଷ। ଯଦି ଭଗବାନ ମୋ ପ୍ରତି କୃପା ପ୍ରଦର୍ଶନ କରିନଥାନ୍ତେ ତାହେଲେ ମୋର ମୃତ୍ୟୁ ସମୟରେ ସେ ଏଠାରେ ଆସି ଉପସ୍ଥିତ ହେବ। ତେଣୁ ସେଇ ଭଗବାନଙ୍କର କୃପା ତୁମେ ଦର୍ଶନ କର ଯେ ମୁଁ ତାଙ୍କର ଶରୀରକୁ ବାଣବିଦ୍ଧ କଲେ ମଧ୍ୟ ସେ ମୋ ପ୍ରତି କୃପା ପ୍ରଦର୍ଶନ କରି ଏଠାରେ ଉପସ୍ଥିତ ଅଛନ୍ତି। ୟତ୍ମେ ୟଶୋନ୍ ତେଜତ୍ ସାକ୍ଷାତ କୃଷ୍ଣ ଦର୍ଶନ ଆଗତ। ତେଣୁ ମୁଁ ଯେତେବେଳେ ବର୍ତ୍ତମାନ ମୋର ପ୍ରାଣତ୍ୟାଗ କରିବାକୁ ଯାଉଛି, କାରଣ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଆଗତ ପ୍ରାୟ ଅତି ଅଳ୍ପ ଦିନ ମଧ୍ୟରେ ସୂର୍ଯ୍ୟ ଉତ୍ତରାୟଣ ଗତି ପ୍ରାପ୍ତ ହେବେ, ତେଣୁ ଏହି ସମୟରେ ଭଗବାନ କୃଷ୍ଣ ମୋତେ ଦର୍ଶନ ପ୍ରଦାନ କରିବା ପାଇଁ ମୋ ସମ୍ମୁଖରେ ଆସି ଉପସ୍ଥିତ ହୋଇଛନ୍ତି। ତେଣୁ ଇଏ ଭଗବାନଙ୍କର ଯେଉଁ କୃପା ମୋ ପ୍ରତି, ଇଏ ହେଉଛି ଅବର୍ଣ୍ଣନୀୟ କୃପା। ମୁଁ କେଉଁଠାରେ ଭଗବାନଙ୍କର ଯୁଦ୍ଧ କ୍ଷେତ୍ରରେ ବିରୁଦ୍ଧାଚରଣ କରୁଥିଲି, କିନ୍ତୁ ଭଗବାନ ଏତେ କୃପାମୟ ମୋ ପରି ଏକାନ୍ତ ଭକ୍ତ ପ୍ରତି ଆଜି କୃପା ପ୍ରଦର୍ଶନ କରିବା ପାଇଁ ମୋର ମୃତ୍ୟୁ ସମୟରେ ମୋ ସମ୍ମୁଖରେ ଆସି ଉପସ୍ଥିତ ହୋଇଛନ୍ତି। ତେବେ ଭୀଷ୍ମଦେବ ଏଠାରେ ନିଜକୁ ଭଗବାନଙ୍କର ଏକାନ୍ତ ଭକ୍ତ ବୋଲି ବର୍ଣ୍ଣନା କରୁଛନ୍ତି। ଯଦିଓ କୁରୁକ୍ଷେତ୍ର ଯୁଦ୍ଧଭୂମିରେ ସେ ଶତ୍ରୁ ପକ୍ଷରେ ରହି ଯୁଦ୍ଧ କରୁଥିଲେ, ଭଗବାନ କୃଷ୍ଣ ଅର୍ଜୁନଙ୍କ ପକ୍ଷରେ ଥିଲେ, ଏବଂ ଭୀଷ୍ମଦେବ ଭଲ ଭାବରେ ଜାଣିଥିଲେ ଯେ ଏ ଯୁଦ୍ଧରେ ସେ କେବେ ବିଜୟୀ ହୋଇପାରିବେ ନାହିଁ। ଯଦିଓ ଭୀଷ୍ମଙ୍କୁ ଯୁଦ୍ଧରେ ପରାଜିତ କରିବା ପାଣ୍ଡବମାନଙ୍କ ପକ୍ଷରେ ସମ୍ଭବ ନଥିଲା, କିନ୍ତୁ ଯେହେତୁ ଭଗବାନ କୃଷ୍ଣ ପାଣ୍ଡବମାନଙ୍କ ପକ୍ଷରେ ଥିଲେ, ତେଣୁ ଭୀଷ୍ମଦେବ ଭଲ ଭାବରେ ଜାଣିଥିଲେ ଏ ଯୁଦ୍ଧରେ ସେ ବିଜୟ ଲାଭ କରିପାରିବେ ନାହିଁ। ତେଣୁ ଭୀଷ୍ମଦେବ କେବଳ ନିଜର ପ୍ରତିଜ୍ଞା ରକ୍ଷା କରିବାକୁ ଯାଇ କୌରବ ପକ୍ଷରୁ ଯୁଦ୍ଧ କରିଛନ୍ତି ସତ, କିନ୍ତୁ ଯୁଦ୍ଧରେ ଯେ ପରାଜୟ ସୁନିଶ୍ଚିତ ଏକଥା ପ୍ରଥମରୁ ଭୀଷ୍ମଦେବ ଜାଣିଛନ୍ତି, କିନ୍ତୁ ଭଗବାନଙ୍କର ଏବଂ ଭଗବାନଙ୍କର ଭକ୍ତମାନଙ୍କର ବିରୁଦ୍ଧାଚରଣ ଯୁଦ୍ଧରେ କରି ମଧ୍ୟ, କାରଣ କ୍ଷତ୍ରିୟମାନଙ୍କର ଯେଉଁ ଧର୍ମ ଗୋଟେ ବିଚିତ୍ର ଧର୍ମ, ଯଦିଓ କ୍ଷତ୍ରିୟମାନେ ଧର୍ମ ରକ୍ଷା ପାଇଁ ଯୁଦ୍ଧ କରିବା କଥା, କିନ୍ତୁ ଅନେକ ସମୟରେ କିଛି କ୍ଷତ୍ରିୟ ଅଧର୍ମକୁ ମଧ୍ୟ ସମର୍ଥନ କରିଥାନ୍ତି।
ସେଥିପାଇଁ ଭଗବାନ କୃଷ୍ଣ ଆବିର୍ଭୂତ ହେଇଥିଲେ ଯେ ଯେଉଁ ରାଜାମାନେ ଅଧର୍ମ କଥା ଅନୁସରଣ କରୁଛନ୍ତି ସେମାନେ ପୃଥିବୀ ଉପରେ ଭାର ସଦୃଶ ହେଇଛନ୍ତି। ପୃଥିବୀ ମାତା ସର୍ବସାହା ସବୁକିଛି ସହନ କରିପାରନ୍ତି। ପୃଥିବୀ ଉପରେ ଆମେ ଏତେ ଅତ୍ୟାଚାର କରୁଛେ, ପୃଥିବୀ ମାତା ସବୁକିଛି ସହନ କରୁଛନ୍ତି, କିନ୍ତୁ ପୃଥିବୀ ମାତା ଗୋଟିଏ ଜିନିଷକୁ ସହନ କରିପାରନ୍ତି ନାହିଁ, ସେ ହେଉଛି ପାପର ଭାର। ଯେଉଁମାନେ ପାପ କାର୍ଯ୍ୟ କରିଥାନ୍ତି, ଯେଉଁମାନେ ପାପି, ସେମାନଙ୍କର ଭାରକୁ ପୃଥିବୀ ମାତା ସହନ କରିପାରନ୍ତି ନାହିଁ। ତେଣୁ ସେଇଥିପାଇଁ ପୃଥିବୀ ମାତା ବ୍ରହ୍ମାଙ୍କ ନିକଟକୁ ଯାଇଥିଲେ ନିଜର ଦୁଃଖ ଜଣାଇବା ପାଇଁ, ଯେ ପୃଥିବୀ ମାତାଙ୍କର ଭାରକୁ କିପରି ଲାଘବ କରାଯିବ, ଏବଂ ଭଗବାନଙ୍କ ଅବତରଣର ଉଦ୍ଦେଶ୍ୟ ମଧ୍ୟ ସେ ଭଗବାନ କହୁଛନ୍ତି ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ ଭବତି ଭାରତ ଅଭ୍ୟୁଥାନଂ ଅଧର୍ମସ୍ୟ ତଦାତ୍ମାନଂ ସୁଜାନ। ଯେତେବେଳେ ଧର୍ମର ଗ୍ଲାନି ହେଉଛି, ଅଧର୍ମ ପରିବ୍ୟାପ୍ତ ହେଉଛି, ସେତେବେଳେ ଧର୍ମ ସଂସ୍ଥାପନ କରିବା ପାଇଁ ଭଗବାନ ଆବିର୍ଭୂତ ହେଉଛନ୍ତି, ଏବଂ ବିଧର୍ମୀମାନଙ୍କୁ ବିନାଶ କରୁଛନ୍ତି, ପାପୀମାନଙ୍କୁ ବିନାଶ କରୁଛନ୍ତି। ତେଣୁ ଭଗବାନ ଶ୍ରୀକୃଷ୍ଣ ବିଧର୍ମୀମାନଙ୍କୁ ବିନାଶ କରିବା ପାଇଁ ଆବିର୍ଭୂତ ହେଇଛନ୍ତି। ତେଣୁ ଏହି କୁରୁକ୍ଷେତ୍ର ଯୁଦ୍ଧ ଏହା ଥିଲା ଧର୍ମ ଏବଂ ଅଧର୍ମ ମଧ୍ୟରେ ଯୁଦ୍ଧ। ଯଦିଓ ବାହ୍ୟ ଦୃଷ୍ଟିରୁ ଦେଖିଲେ ଏହା ଏକ ପାରିବାରିକ ଯୁଦ୍ଧ ଥିଲା, ରାଜ୍ୟ ପାଇଁ ଯୁଦ୍ଧ ଥିଲା, କିନ୍ତୁ ପ୍ରକୃତ ପକ୍ଷେ ଏହା ଥିଲା ଧର୍ମ ଏବଂ ଅଧର୍ମ ମଧ୍ୟରେ ଯୁଦ୍ଧ। ପୃଥିବୀର ରାଜାମାନେ ବାଣ୍ଟି ହେଇଯାଇଥିଲେ, କିଏ ଧର୍ମ ପକ୍ଷ ସମର୍ଥନ କରିବ, କିଏ ଅଧର୍ମ ପକ୍ଷ ସମର୍ଥନ କରିବ। ତେବେ ଭୀଷ୍ମ ନିଜର ପ୍ରତିଜ୍ଞା ହେତୁ ଅଧର୍ମ ପକ୍ଷ ସମର୍ଥନ କରିବାକୁ ବାଧ୍ୟ ହେଇଥିଲେ। ଯେହେତୁ ସେ ପ୍ରତିଜ୍ଞା କରିଥିଲେ କୁରୁ ରାଜ ସିଂହାସନକୁ ସେ ସୁରକ୍ଷା ପ୍ରଦାନ କରିବେ, ଏବଂ କୁରୁ ରାଜ ସିଂହାସନରେ ଦୁର୍ଯ୍ୟୋଧନ ରୂପୀ ବିଧର୍ମୀ କଳିର ଅବତାର ସେ କୁରୁ ରାଜ ସିଂହାସନକୁ ଅଧିକାର କରିଥିଲେ। ତେଣୁ ଭୀଷ୍ମଦେବ ବାଧ୍ୟ ହେଇଥିଲେ ଅଧର୍ମର ପକ୍ଷ ସମର୍ଥନ କରିବା, କିନ୍ତୁ ସେ ଭଲ ଭାବରେ ଜାଣିଥିଲେ ଯେ ଧର୍ମର ହିଁ ବିଜୟ ହେବ, ଏବଂ ଭଗବାନ କୃଷ୍ଣ ଯେଉଁ ପକ୍ଷରେ ରହିଛନ୍ତି ସେ ପକ୍ଷର ବିଜୟ ସୁନିଶ୍ଚିତ। ତେଣୁ ଭୀଷ୍ମଦେବ କହୁଛନ୍ତି ଯେ ଶ୍ରୀ ଭଗବାନ ମୋ ପରି ତାଙ୍କର ଏକାନ୍ତ ଭକ୍ତ ପ୍ରତି କୃପା ପ୍ରଦର୍ଶନ କରିବା ପାଇଁ ମୋ ସମ୍ମୁଖରେ ଉପସ୍ଥିତ ହୋଇଛନ୍ତି। ତେବେ ଭୀଷ୍ମଦେବ ଯଦିଓ ଅଧର୍ମ ପକ୍ଷ ସମର୍ଥନ କରିଥିଲେ, କିନ୍ତୁ ସେ ଭଲ ଭାବରେ ଜାଣିଥିଲେ ଯେ କୃଷ୍ଣ ହେଉଛନ୍ତି ପରମ ପୁରୁଷ ଭଗବାନ, ଏବଂ ଭୀଷ୍ମଦେବ ଭଗବାନଙ୍କ ପ୍ରତି ତାଙ୍କର ଭକ୍ତି ଅବିଚଳିତ ରହିଥିଲେ। ସେ ଶତ୍ରୁ ପକ୍ଷରେ ଥାଇ ମଧ୍ୟ କୃଷ୍ଣଙ୍କ ପ୍ରତି ଭକ୍ତିରେ ତାଙ୍କର କୌଣସି ଦୋଷ ବା ତ୍ରୁଟି ଦେଖାଯାଇନଥିଲା। ତାହେଲେ ଜଣେ ପ୍ରଶ୍ନ କରିପାରନ୍ତି, ଭୀଷ୍ମଦେବ ଯଦି ଭଗବାନ କୃଷ୍ଣଙ୍କର ଭକ୍ତ ଥିଲେ, ତାହେଲେ ଭଗବାନ କୃଷ୍ଣଙ୍କ ଶରୀରରେ ସେ ବାଣବିଦ୍ଧ କିପରି କରୁଛନ୍ତି? ତାଙ୍କର ଧନକୁ ସେ କିପରି ଧନରେ ସେ ବାଣ ସଂଯୋଗ କରିପାରୁଥିଲେ କୃଷ୍ଣଙ୍କ ଉଦ୍ଦେଶ୍ୟ, ପ୍ରକୃତ ପକ୍ଷେ ଭଗବାନଙ୍କର ଅନେକ ପ୍ରକାରର ଭକ୍ତ ଅଛନ୍ତି, ସମସ୍ତେ ଏକା ପ୍ରକାର ଭକ୍ତ ନୁହନ୍ତି। କେହି ଦାସ୍ୟ ରସର ଭକ୍ତ, ଅର୍ଥାତ୍ କେହି ଭଗବାନଙ୍କ ନିଜର ପ୍ରଭୁ ବୋଲି ଜ୍ଞାନ କରି ନିଜକୁ ସେବକ ବୋଲି ଜ୍ଞାନ କରୁଛି, କେହି ସଖ୍ୟ ରସର ଭକ୍ତ,
সেই ভগবানকে নিজের সখা বলে জ্ঞান করছে, যেপরি বৃন্দাবনের গোপ বাড়কগণ ভগবান কৃষ্ণকে নিজের সখা জ্ঞান করছে। সখা জ্ঞানের ক্রীড়া করার সময় সখা মানে কৃষ্ণকে স্কন্ধরে আরোহণ করে যাচ্ছে, কান্ধ উপরে চড়ে যাচ্ছে। সেমানে ভাবুলে কৃষ্ণ আমার সখা, সে ভগবান বলে ভাবুন, তেমন সেমানে হচ্ছে সখ্যা রসর ভক্ত, কে বাৎসল্য রসর ভক্ত, যেপরি নন্দ মহারাজ এবং মাতা যশোদা কৃষ্ণ নিজের পুত্র জ্ঞান করছে। যদিও ভগবান শ্রীকৃষ্ণ বৃন্দাবনের মধ্যে নিজের ঐশ্বর্য প্রদর্শন করছেন অনেক সময়, মাতা যশোদাকে নিজ মুখ মধ্যে ব্রহ্মাণ্ড দর্শন করেছেন, মাতা যশোদা কিছু কাল পাই আশ্চর্যচকিত হয়েছেন যে মোর এই শিশু পুত্র মুখে এ ব্রহ্মাণ্ড কোড আছে, কি অসম্ভব, বোধ হয় মোর চক্ষুর ভ্রম। তেমন বাৎসল্য রসরে মাতা যশোদা কৃষ্ণকে ভগবতকে স্বীকার করে পার না, যদিও ভগবান নিজের ঐশ্বর্য প্রদর্শন করছেন, তার অর্থ ভক্তর প্রেম নিকটরে ভগবান ঐশ্বর্য আবৃত হয়ে যাচ্ছে, ভক্তর প্রেম উদ্ভাসিত হচ্ছে। তেমন মাতা যশোদা নন্দ মহারাজ বাৎসল্য রসরে কৃষ্ণকে পুত্র জ্ঞান করছেন, সেমানে আউ কিছু চিন্তা করে পারবেন যে কৃষ্ণ ভগবান, যদি কেউ কহিলে মধ্যে যে কৃষ্ণ ভগবান সেমানে স্বীকার করিবার পাই নারাজ। তেমন ইয়ে হচ্ছে ভক্তর ভাব এবং ভগবান হচ্ছে ভাবগ্রাহী, ভক্তর ভাবকে সে গ্রহণ করতাম। তেমন কে বাৎসল্য রসর ভক্ত এবং কে মাধুর্য রসর ভক্ত, যেপরি গোপীগণ ভগবান কৃষ্ণকে নিজের আরাধ্য প্রেমী ভাবে স্বীকার করে। তেমন বিভিন্ন রসরে ভক্ত ভগবানকে পূজা বা উপাসনা করে পারে। এবং আরো কিছু ভক্ত আছে যে রৌদ্র রস ভয়ানক বা বীর রস তবে ভীষ্মতে সে হচ্ছেন বীর রসর ভক্ত, কারণ সে ক্ষত্রিয় যোদ্ধা, তেমন ভগবানকে সহিত তাঙ্কর যে সম্পর্ক ইয়ে হচ্ছে বীর রসর সম্পর্ক, তেমন যুদ্ধ ক্ষেত্রে ভগবান কৃষ্ণ অর্জুনের সারথি এবং ভীষ্মদেব যেত অর্জুনকে সহিত যুদ্ধ করছিল সব সময় সে ভগবান কৃষ্ণকে সম্মুখে দর্শন করছিল, কারণ সারথি সম্মুখে রহব রথির আগে। তেমন অনেক সময় ভীষ্মদেব ভগবান সে সুন্দর রূপ দর্শন করে সে বিমোহিত হয়ে যাচ্ছিল যুদ্ধ সময়ের, এবং যেতবে সে বাণ সন্ধান করছিলেন ভগবান কৃষ্ণ শরীরকে, যদিও বাহ্য দৃষ্টি দেখলে ভগবান শরীর ক্ষত বিক্ষত হয়ে যাচ্ছে, কিন্তু ভগবান কৃষ্ণ ভীষ্মদেবের বাণ প্রাপ্ত হয়ে সে আনন্দ অনুভব করছে, তাঁকু কৌশি কষ্ট হচ্ছে, যেপরি সে ভাবুলে যে মোর ভক্ত ভীষ্ম মো উপরকে সে পুষ্প নিক্ষেপ করছে, বাণ নিক্ষেপ করুনাহ পুষ্প নিক্ষেপ করছে, ফুল ফিঙ্গুছন্তি। তেমন ভগবান শরীরের যেপরি ফুল ফিঙ্গিব ভগবান
ବିପରୀତ ଲାଗିବ ଭଗବାନଙ୍କୁ ଆନନ୍ଦ ଅବଶ୍ୟ ଦେବା ତେଣୁ ବିଷ୍ଣୁଦେବଙ୍କର ବାଣ ଭଗବାନଙ୍କୁ ସେହିପରି ଲାଗିଛି ଯେପରି ଭୀଷ୍ମଦେବ ଭକ୍ତିଭାବରେ ସେ ବାଣ ବୃଷ୍ଟି କରୁନାହାନ୍ତି ପୁଷ୍ପ ବୃଷ୍ଟି କରୁଛନ୍ତି ଏଥର ଭଗବାନ କୃଷ୍ଣ ଏବଂ ଭୀଷ୍ମଦେବଙ୍କ ମଧ୍ୟରେ ସମ୍ପର୍କ ବୀରରସର ସମ୍ପର୍କ ତେଣୁ ଆମେ ଦେଖିବା ଯେତେବେଳେ ଭୀଷ୍ମଦେବ ସ୍ତୁତି କରୁଛନ୍ତି ଭଗବାନଙ୍କୁ ସେତେବେଳେ ତାଙ୍କର ସ୍ତୁତି ମୁଖ୍ୟତଃ ସେଇ ଯୁଦ୍ଧଭୂମିରେ କୃଷ୍ଣଙ୍କର ରୂପ ଉପରେ ନିବଦ୍ଧ ହେଇଛି ତେଣୁ ସେ ସେ ଯୁଦ୍ଧଭୂମିର ଦୃଶ୍ୟ ବର୍ଣ୍ଣନା କରୁଛନ୍ତି ଭୀଷ୍ମଦେବ ତେଣୁ ସେଇଥିପାଇଁ ଭୀଷ୍ମଦେବ ଏବେ କହୁଛନ୍ତି ଯେ ମୁଁ ତାଙ୍କର ଯେହେତୁ ଏକାନ୍ତ ଭକ୍ତ ଆଉ ତାଙ୍କର ଶରୀରକୁ ମୁଁ ଅନେକ ଥର ବାଣବିଦ୍ଧ କରିଛି ତେଣୁ କୃଷ୍ଣ କୃପା କରି ମୋର ମୃତ୍ୟୁ ସମୟରେ ଆସି ଆସି ମୋତେ ଦର୍ଶନ ପ୍ରଦାନ କରୁଛନ୍ତି ତେଣୁ ବିଷ୍ଣୁଦେବ କହୁଛନ୍ତି ଭକ୍ତା ବେଶ ମନ ୟସ୍ମିନ୍ ବାଛା ନାମ କୀର୍ତ୍ତୟ ତେଜନ କଲେ ବରଂ ଯୋଗୀ ମୁଖ୍ୟନ୍ତେ କାମ କରିପାରିବେ ତେଣୁ ଯେତେବେଳେ ଯୋଗୀ ଯେ ଯୋଗଯୁକ୍ତ ଯୋଗୀର ଅର୍ଥ ନୁହଁ ଯେ କିଛି ବ୍ୟାୟାମ ବା କସରତ କରିବା ଯୋଗ ନୁହେଁ ପ୍ରକୃତ ଯୋଗ ମାନେ ଯୁକ୍ତ ତାହେଲେ ଯୁକ୍ତ ହେବା ପାଇଁ ଦୁଇଟି ବସ୍ତୁର ଆବଶ୍ୟକତା ରହିଛି ଦୁଇଟି ବସ୍ତୁକୁ ଯୋଡ଼ାଯାଇପାରିବ ଗୋଟିଏ ବସ୍ତୁକୁ ଯୋଡ଼ାଯାଇପାରିବ ତେଣୁ ଯୋଗ କହିଲେ ଆତ୍ମା ଯେତେବେଳେ ପରମାତ୍ମାଙ୍କ ସହିତ ଯୁକ୍ତ ହେବ ସେ ହେଉଛି ପ୍ରକୃତ ଯୋଗ ଆଜିକାଲି ଯୋଗ ଏ ବ୍ୟାୟାମ କସରତକୁ ଯୋଗ କୁହାଯାଉଛି କିନ୍ତୁ ପ୍ରକୃତ ଯୋଗ ହେଉଛି ଯେତେବେଳେ ଆତ୍ମା ପରମାତ୍ମା ବା ଭଗବାନଙ୍କ ସହିତ ଯୁକ୍ତ ସେ ହେଉଛି ପ୍ରକୃତ ଯୋଗ ତେଣୁ ଯେଉଁମାନେ ଆତ୍ମାଙ୍କୁ ପରମାତ୍ମାଙ୍କ ସହିତ ଯୁକ୍ତ କରିଥାନ୍ତି ସେମାନେ ହେଉଛନ୍ତି ପ୍ରକୃତ ଯୋଗୀ ତେଣୁ ଭଗବାନ ଶ୍ରୀକୃଷ୍ଣ ଭଗବତ ଗୀତାରେ କହୁଛନ୍ତି ଯୋଗିନାମ ଅପି ସର୍ବେଷାମ ମଦ୍ଗତେନ ଅନ୍ତରାତ୍ମନ ଶ୍ରଦ୍ଧାବାନ ଭଜତେ ଯୋଗନା ସମୟ ଯୁକ୍ତ କାମ ମତ ତେଣୁ ଭଗବାନ କହୁଛନ୍ତି ସେ ହେଉଛି ଶ୍ରେଷ୍ଠ ଯୋଗୀ ଯେ ମଦ୍ଗତେନ ଅନ୍ତର ଆତ୍ମନ ଯାହାର ମନ ମୋ ପ୍ରତି ଉତ୍ସର୍ଗୀକୃତ ହେଇଛି ଯେ ସବୁ ସମୟରେ ମୋର ଚିନ୍ତା କରୁଛି ସେ ବ୍ୟକ୍ତି ଯୋଗୀମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ଯୋଗୀ ଯେ ଶ୍ରଦ୍ଧାପୂର୍ବକ ମୋର ଭଜନ କରୁଛି ସଦାବେଳେ ମୋର ସ୍ମରଣ କରୁଛି ସେ ହେଉଛି ଶ୍ରେଷ୍ଠ ଯୋଗୀ ତେଣୁ ଏଠାରେ ଭୀଷ୍ମଦେବ ମଧ୍ୟ ସେଇ କଥା କହୁଛନ୍ତି ଭକ୍ତାବେଶ୍ୟ ମନ ୟସ୍ମି ଯେ ଯୋଉ ବ୍ୟକ୍ତିର ମନ ଭକ୍ତିର ଆବେଶରେ ଭଗବାନ କୃଷ୍ଣଙ୍କର ସ୍ମରଣ କରୁଛି ଭକ୍ତାବେଶ ମନ ୟସ୍ମି ବାଚା ୟତ୍ନ କେତେ ତେଣୁ ଯେଉଁ ବ୍ୟକ୍ତିର ମନ ଭକ୍ତିର ଆବେଶରେ କୃଷ୍ଣଙ୍କର ସ୍ମରଣ କରୁଛି ଅର୍ଥାତ୍ ଭକ୍ତି ଭାବରେ ପ୍ରେମ ଭାବରେ କୃଷ୍ଣଙ୍କର ସ୍ମରଣ କରୁଛି ତା ଇଏ ହେଉଛି ମନର କ୍ରିୟା ସ୍ମରଣ ହେଉଛି ମନର କ୍ରିୟା ମନର ତିନି ପ୍ରକାର କାର୍ଯ୍ୟ ରହିଛି
ଆମେ ମନ ଦ୍ୱାରା କଣ କରୁ, ଆମେ ଚିନ୍ତା କରୁ। ଆମେ କୌଣସି ଦୃଶ୍ୟ ଦେଖିଲେ ସାଙ୍ଗେ ସାଙ୍ଗେ ମନରେ ଚିନ୍ତା ଆସୁଛି, ତା ସେ ଦୃଶ୍ୟର ଚିନ୍ତା ଆମେ କରୁଛେ ମନ ମଧ୍ୟ। ବା ଆମର ଆମେ ଯଦି ପରିବାର ଠାରୁ ଦୂରେ ରହି ସେ ପରିବାର ଲୋକଙ୍କର ଚିନ୍ତା କରୁଛେ ମନରେ। ତେଣୁ ମନର କାମ ହେଲା ଚିନ୍ତା କରେ। ଏବଂ ଆଉ କଣ ମନର କାମ, ମନର ତିନୋଟି କାର୍ଯ୍ୟ ରହିଛି। ଗୋଟିଏ ହେଲା ଚିନ୍ତା କରିବା, ଦ୍ୱିତୀୟ ହେଲା ଅନୁଭବ କରିବା। ତେଣୁ ଆମେ ଯଦି କୌଣସି ବସ୍ତୁ ପ୍ରତି ଆକୃଷ୍ଟ ତାହେଲେ ସେ ବସ୍ତୁଟିକୁ ପ୍ରାପ୍ତ ହେବା ପାଇଁ ଇଚ୍ଛା କରିବା ପୂର୍ବରୁ ପ୍ରଥମେ ଆମେ ଚିନ୍ତା କରୁଛୁ ମନରେ, ମୁଁ କିପରି ସେ ବସ୍ତୁଟିକୁ, ସେ ବସ୍ତୁଟି କେତେ ସୁନ୍ଦର। ଏବଂ ମନେ ମନେ ପୁଣି ଆମେ ଚିନ୍ତା କରୁଛେ ସେ ବସ୍ତୁଟି ମୋତେ ପ୍ରାପ୍ତ ହେଲେ ମୁଁ କେତେ ସୁଖୀ ନେବି। ତେଣୁ ମନେ ମନେ ପ୍ରଥମେ ଆମେ ଅନୁଭବ କରୁଛୁ ଯେ ସେ ବସ୍ତୁଟି ଯଦି ଆମକୁ ପ୍ରାପ୍ତ ହେଇନି, ଯଦି ପ୍ରାପ୍ତ ହେବ ତାହେଲେ ମୁଁ କେତେ ସୁଖୀ ନେବି। ତେଣୁ ଯେତେବେଳେ ଆମେ ସୁଖର ପରିକଳ୍ପନା କରିବା ମନରେ, ପ୍ରଥମେ ଚିନ୍ତା କରିବା ସେ ବସ୍ତୁର, ତାପରେ ସୁଖର ପରିକଳ୍ପନା କରିବା, ତାହେଲେ ତାହା ପ୍ରତି ଆମେ ଆସକ୍ତ ହେବା ସେ ବସ୍ତୁ ପ୍ରତି, କିପରି ମୁଁ ପ୍ରାପ୍ତ ହେବି, ତାହେଲେ ଆମେ କାମନା କରିବା ସେ ବସ୍ତୁ ମୁଁ କିପରି ପ୍ରାପ୍ତ ହେବି। ତେଣୁ ଯେତେବେଳେ ଆମେ କାମନା କରିବା ସେତେବେଳେ ମୋର ପୁଣି ବୁଦ୍ଧି ଲଗେଇବା, ଯୋଜନା କରିବା କିପରି ସେ ବସ୍ତୁ ମୁଁ ପ୍ରାପ୍ତ ହେବି। ତେଣୁ ମନର ତିନୋଟି କାର୍ଯ୍ୟ ପ୍ରଥମେ ଦେଖାଏ, ଚିନ୍ତା ଚିନ୍ତା କରିବା, ଅନୁଭବ କରିବା ଏବଂ କାମନା କରିବା। ତେଣୁ ଯେତେବେଳେ ଏପରି ଦେଖାଯାଏ ମନ ଭିତରେ ଆଉ ଆମେ ସେ ବସ୍ତୁଟିକୁ ପ୍ରାପ୍ତ ହେବା ପାଇଁ ଚେଷ୍ଟା କରୁ, କିନ୍ତୁ ଯେତେବେଳେ ଆମେ ସେ ବ୍ୟକ୍ତିକୁ ପ୍ରାପ୍ତ ନ ହେଇପାରୁ ମନରେ କ୍ରୋଧ ଉତ୍ପନ୍ନ। ଏସବୁ ଶୃଙ୍ଖଳିତ ଶୃଙ୍ଖଳାଗତ ପ୍ରତିକ୍ରିୟା ସବୁ ଦେଖାଯାଏ, ଗୋଟିଏ ପରେ ଗୋଟିଏ ପ୍ରତିକ୍ରିୟା। ତେଣୁ ଭଗବାନ କୃଷ୍ଣ ଭଗବତ ଗୀତାରେ କହୁଛନ୍ତି, ଧାୟକ ବିଷୟାନ ପୁରୁଷା ସଙ୍ଗସ୍ତେଷୁ ଉପଦାୟତ ସଙ୍ଗାତ ସଞ୍ଜାୟତେ କାମ କାମ କ୍ରୋଧ ବିଜାୟତ କ୍ରୋଧାତ୍ ଭବତି ସମ୍ମୋହ ସମ୍ମୋହାତ୍ ସ୍ମୃତି ବିଭ୍ରମ ବୁଦ୍ଧି ଭ୍ରଂଶ ସ୍ମୃତି ନାଶାତ୍ ବୁଦ୍ଧି ଭ୍ରଂଶ ବୁଦ୍ଧି ନାଶାତ୍ କ୍ରଂଶ। ତେଣୁ ଏସବୁ ଚେନ୍ ରିଆକ୍ସନ୍ ପ୍ରତିକ୍ରିୟା, ଗୋଟିକ ପରେ ଗୋଟିଏ ପ୍ରତିକ୍ରିୟା ଦେଖାଯ। ତେଣୁ ଆଗ ଆରମ୍ଭ ହେଉଛି ଚିନ୍ତା ମନ ମଧ୍ୟ, ମନରେ ପ୍ରଥମେ ଆଗ ଚିନ୍ତା କରୁଛ, ମନରେ ଅନୁଭବ କରୁଛ ସୁଖ, ପୁଣି କାମନା କରୁଛ, ପୁଣି ଯୋଜନା କରୁଛି ସେ ବସ୍ତୁକୁ ପ୍ରାପ୍ତ ହେବ, ଏବଂ ଯେତେବେଳେ ପ୍ରାପ୍ତ ନ ହେଉଛ କ୍ରୋଧ ଉତ୍ପନ୍ନ ହେଉଛି, କ୍ରୋଧରୁ ମୋହ ଉତ୍ପନ୍ନ ହେଉଛି, ମୋହରୁ ସ୍ମୃତି ନଷ୍ଟ ହେଉଛି। ଏସବୁ ପ୍ରତିକ୍ରିୟା ଗୋଟିଏ ପରେ ଗୋଟିଏ ଆରମ୍ଭ ହେଇଯାଉଛି। ତେଣୁ ମନରେ ଯେତେବେଳେ ଆମେ ଭୌତିକ ବସ୍ତୁର ଚିନ୍ତା ନ କରି ଆମେ କୃଷ୍ଣଙ୍କର ଚିନ୍ତା କରିବା ମନରେ, ସେ ହେଉଛି ଯେତେବେଳେ ଆମେ ମନରେ କୃଷ୍ଣଙ୍କର ଚିନ୍ତା କରିବା ଅର୍ଥାତ୍ କୃଷ୍ଣଙ୍କ ସହିତ ଯୁକ୍ତ ହେବା, ତାହେଲେ ସେ ହେଉଛି ଆଦେଶ। ଯେତେବେଳେ ମନ ଅନ୍ୟ କୌଣସି ଆଡ଼େ ଆକୃଷ୍ଟ ନ ହେଇ କୃଷ୍ଣଙ୍କ ପ୍ରତି ଆକୃଷ୍ଟ ହେବ, ତାଙ୍କର ଚିନ୍ତା ଆମେ କରିବା, ଏବଂ ସମସ୍ତ ଇନ୍ଦ୍ରିୟମାନଙ୍କର ବୃତ୍ତିକୁ ଆମେ ସଂଯମିତ କରିବା, କେବଳ କୃଷ୍ଣଙ୍କର ଚିନ୍ତା ଆମେ କୌଣସି ଚିନ୍ତା ନାହିଁ। ତେଣୁ ଏ ହେଉଛି ମନର ବୃତ୍ତି, ଆମେ ଚିନ୍ତା କରିବା କୃଷ୍ଣଙ୍କର ଚିନ୍ତା, ଏବଂ ତା ସହିତ ୟତ୍ ନାମ କୀର୍ତ୍ତୟ ଆମେ ଇନ୍ଦ୍ରିୟମାନଙ୍କୁ କିପରି ଭଗବାନଙ୍କର ସେବାରେ ଲଗେଇ ପାରିବା, ବିଷ୍ଣୁଦେବ ସେଇ କଥା କହୁଛନ୍ତି।
ଯେ ଯେଉଁ ବ୍ୟକ୍ତି ଯେଉଁ ଯୋଗୀ ଭକ୍ତିର ଆବେଶରେ ସେ ଭଗବାନ କୃଷ୍ଣଙ୍କର ଚିନ୍ତା କରୁଛି ଏବଂ ଜିହ୍ୱାର ଉପଯୋଗ କରୁଛି ତାର ନାମ କୀର୍ତ୍ତନ ଭଗବାନଙ୍କର ନାମ କୀର୍ତ୍ତନରେ ଜିହ୍ୱାର ଉପଯୋଗ କରୁଛି ହରେ କୃଷ୍ଣ ହରେ କୃଷ୍ଣ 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 ହରେ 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 ରାମ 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 ହରେ ହରେ ମନରେ କୃଷ୍ଣଙ୍କର ଧ୍ୟାନ ରୂପର ଧ୍ୟାନ ଏବଂ ଜିହ୍ୱାର କୃଷ୍ଣଙ୍କର ନାମ ଉଚ୍ଚାରଣ ଏପରି କରିଥିବା ଅବସ୍ଥାରେ ମନରେ କୃଷ୍ଣଙ୍କର ଚିନ୍ତା ଏବଂ ମୁଖରୁ ଭଗବାନଙ୍କର ନାମ ଉଚ୍ଚାରିତ ହେଉଛି ଏପରି ଅବସ୍ଥାରେ ଯେଉଁ ଯୋଗୀ ଶରୀର ତ୍ୟାଗ କରିବେ ତାର ପରିଣତି କ'ଣ ହେବ ଫଳ କ'ଣ ହେବ ନା ସେ କାମ କର୍ମ ବି ଏ ସଂସାର ଯୋଉ ଭୌତିକ ବାସନା ଏଇ ଭୌତିକ ବାସନା ହିଁ ସଂସାର ବନ୍ଧନର ମୂଳ କାରଣ ଯେହେତୁ ଆମେ ଅନେକ ପ୍ରକାର ଆମର କାମନା ରହିଛି ଭୌତିକ କାମନା ଭୋଗର କାମନା ତେଣୁ ଆମେ ସଂସାର ବନ୍ଧନରେ ପତିତ ହେଇଛୁ ବାରମ୍ବାର ଜନ୍ମଗ୍ରହଣ କରୁଛେ ବାରମ୍ବାର ମୃତ୍ୟୁକୁ ପ୍ରାପ୍ତ ହେଉଛେ ପୁଣି ବାରମ୍ବାର ଜନ୍ମଗ୍ରହଣ କରୁଛେ ତେଣୁ ଏହିପରି ଭାବରେ ବିଭିନ୍ନ ଜ୍ୟୋନି 84 ଲକ୍ଷ ଜୀବଜ୍ୟୋନି ପ୍ରାପ୍ତ ହେଇ ଆମେ ସବୁ ଜନ୍ମରେ କଷ୍ଟ ହିଁ ଭୋଗ କରିଚାଲିଛୁ ଯଦି ଆମେ ସୁଖର ପରିକଳ୍ପନା କରିଛେ କିନ୍ତୁ ସୁଖ ବଦଳରେ ଆମେ କେବଳ ଦୁଃଖ ହିଁ ଭୋଗ କରିଚାଲିଛେ ଏବଂ ଯାହା କିଛି ଆମେ ସୁଖ ପ୍ରାପ୍ତ ହେଉଛେ ଅତି ନଗଣ୍ୟ ସୁଖ ଇନ୍ଦ୍ରିୟ ଭୋଗର ସୁଖ ଅତି ନଗଣ୍ୟ ତା ବଦଳରେ ଦୁଃଖ ଅଧିକ ଏବଂ ପ୍ରତି ଜନ୍ମରେ ଦୁଃଖ ଆମେ ଭୋଗ କରିଚାଲିଛେ ଆଉ ଏହାର ମୂଳ କାରଣ ହେଉଛି କର୍ମବାସ ଭୋଗର ବାସ ସେଥିପାଇଁ ଆମକୁ ଏତେ ଦୁଃଖ ଭୋଗ କରିବାକୁ ଯାହାର ସେ ଭୋଗ ବାସନା ନଥିବ କର୍ମ ବାସନା ନଥିବ ତାହାର ଏ ଦୁଃଖ ଦୂର ହେବ ତେଣୁ କିପରି ଭାବରେ ଆମେ ଏ ଭୋଗ ବାସନା ବା କର୍ମ ବାସନାରୁ ମୁକ୍ତ ହେଇପାରିବା ବିଷ୍ଣୁଦେବ ତାର ଉପାୟ ବତେଇଛନ୍ତି ଯେହେତୁ ସେ ଜଣେ ମହାଜନ ଦ୍ୱାଦଶ ମହାଜନ ମାନଙ୍କ ମଧ୍ୟରେ ଅନ୍ୟତମ ଭଗବାନଙ୍କର ପରମ ଭକ୍ତ ତେଣୁ ସେ କହୁଛନ୍ତି ଯେ ବ୍ୟକ୍ତି ଭୋଗର ଚିନ୍ତା ନ କରି କର୍ମର ଚିନ୍ତା ନ କରି ଯଦି ସେ କୃଷ୍ଣଙ୍କର ଚିନ୍ତା କରିବ ତାହେଲେ ଆପେ ଆପେ ତାର ସମସ୍ତ ଭୋଗ ବାସନା ବିଦୂରିତ ହେଇଯିବ ସଂସାର ବାସନା ବିଦୂରିତ ହେଇ କାରଣ କୃଷ୍ଣ ହେଉଛନ୍ତି ପରମ ପବିତ୍ର ତେଣୁ କୃଷ୍ଣଙ୍କର ଚିନ୍ତା କରିବାର ଅର୍ଥ ଆମର ମନରେ ଯେଉଁ ମଇଳା ଜମା ହେଇଛି ମନ କଳୁଷିତ ହେଇଛି ଏ କଳୁଷିତ ମନ ଶୁଦ୍ଧ ପବିତ୍ର ହେଉଛି ଏବଂ ଯେତେବେଳେ ଆମେ ଜିହ୍ୱା ଦ୍ୱାରା ଭଗବାନଙ୍କର ନାମ କୀର୍ତ୍ତନ କରିବା ସେତେବେଳେ ଆମର ହୃଦୟ ଶୁଦ୍ଧ ହେବା ସହିତ ଭଗବାନ କୃଷ୍ଣଙ୍କ ପ୍ରତି ପ୍ରେମ ଉତ୍ପନ୍ନ ହେବ ଏବଂ ଏପରି ଅବସ୍ଥାରେ ଯେତେବେଳେ ଆମେ ଶରୀର ତ୍ୟାଗ କରିବା ତାହେଲେ ଆମର ସଂସାରରେ ପୁନର୍ଜନ୍ମ ହେବ ନାହିଁ ଭଗବାନ କୃଷ୍ଣ ଭଗବତ ଗୀତାରେ କହୁଛନ୍ତି ଅନ୍ତଃ କାଳେ ଚ ମାମେବ ସ୍ମରଣ ମୁକ୍ତା କଳେବର ଯା ପ୍ରୟାତି ସମଦ୍ଭାବ ଜାତି ନାସ୍ତ୍ରତ୍ୟ ସମସ୍ୟା ଯେ ମୃତ୍ୟୁ ସମୟରେ ଯେଉଁ ବ୍ୟକ୍ତି ମୋତେ ସ୍ମରଣ କରେ ମୋର ନାମ ଉଚ୍ଚାରଣ କରି ଶରୀର ତ୍ୟାଗ କରୁଛି ମୃତ୍ୟୁ ପରେ ସେ ମୋତେ ପ୍ରାପ୍ତ ହେବ ମୋର ଧାମକୁ ପ୍ରାପ୍ତ ହେବ ତାର ଭୌତିକ ସଂସାରରେ ପୁନର୍ଜନ୍ମ ହେବ ନାହିଁ ଭୌତିକ ସଂସାରରେ ପୁନର୍ଜନ୍ମ ହେବାର ଅର୍ଥ କଷ୍ଟ ଭୋଗ କରିବ କିନ୍ତୁ ଭଗବାନଙ୍କର ଧାମକୁ ପ୍ରାପ୍ତ ହେବାର ଅର୍ଥ
ଆମେ ସବୁଦିନ ପାଇଁ ଜନ୍ମ ମୃତ୍ୟୁ ଜରାବ୍ୟାଧି କଷ୍ଟରୁ ମୁକ୍ତ ହେଲୁ। ଭଗବାନଙ୍କର ଧାମରେ ମୃତ୍ୟୁ ନାହିଁ, ଜନ୍ମ ନାହିଁ, ବୃଦ୍ଧାବସ୍ଥା ନାହିଁ, ରୋଗ ନାହିଁ, କେବଳ ଆନନ୍ଦ ହିଁ ଆନନ୍ଦ। ଆମେ ଯେଉଁ ଆନନ୍ଦର ପରିକଳ୍ପନା ଏ ଭୌତିକ ଜଗତରେ କରୁଛେ ପ୍ରାପ୍ତ ହେଇପାରୁନି, ଭଗବାନଙ୍କ ଧାମରେ ସେପରି ଆନନ୍ଦ, ନିତ୍ୟ ଆନନ୍ଦ ଉପଲବ୍ଧ। ତେଣୁ ଭଗବାନ ଆମକୁ ମାର୍ଗ ପ୍ରଦର୍ଶନ କରୁଛନ୍ତି, ଆମେ କିପରି ସେ ନିତ୍ୟ ଆନନ୍ଦର ଧାମକୁ ପ୍ରାପ୍ତ ହେଇପାରିବ। ଏବଂ ଭୀଷ୍ମଦେବ ମଧ୍ୟ ସେ ଏକା କଥା କହୁଛନ୍ତି ଯେ ମୃତ୍ୟୁ ସମୟରେ ଯେତେବେଳେ ଯୋଗୀ ଭକ୍ତିଭାବରେ ଭଗବାନଙ୍କର ସ୍ମରଣ କରିବ ଏବଂ ତାଙ୍କର ନାମ ଉଚ୍ଚାରଣ କରିବ, ସେ କର୍ମ ବନ୍ଧନରୁ ସବୁଦିନ ପାଇଁ ମୁକ୍ତ ହେବ। ଆପଣମାନେ ସମସ୍ତେ ଅଜାମିଳ କଥା ଶୁଣିଥିବେ, ଅଜାମିଳ ବହୁତ ବଡ ପାପୀ ଥିଲା ବୋଲି ସମସ୍ତେ ଜାଣିଛନ୍ତି। କିନ୍ତୁ ଅଜାମିଳ ତାର ମୃତ୍ୟୁ ସମୟରେ ଯେତେବେଳେ ଯମଦୂତ ମାନେ ଆସିଲେ, ଭୟଙ୍କର ଯମଦୂତ ମାନେ ଅଜାମିଳର ଆତ୍ମାକୁ ନେଇଯିବା ପାଇଁ, କାରଣ ଅଜାମିଳ ବହୁତ ବଡ ପାପୀ ଥିଲା ତେଣୁ ତାକୁ ଦଣ୍ଡ ଦେବା ଆବଶ୍ୟକ ଥିଲା, ତେଣୁ ସେମାନେ ନର୍କକୁ ନେଇଯାଉଥିଲେ ଅଜାମିଳ ଦଣ୍ଡ ଦେବା। କିନ୍ତୁ ଅଜାମିଳ ଯମଦୂତ ମାନଙ୍କୁ ଦେଖି ଭୟଭୀତ ହେଇ ସେ ନିଜର ପୁତ୍ର ନାରାୟଣଙ୍କୁ ଡାକିଥିଲେ, ଭଗବାନ ନାରାୟଣଙ୍କୁ ଡାକୁନଥିଲେ, ସେ ଭୟରେ ବ୍ୟାକୁଳ ହେଇ ପୁତ୍ର ନାରାୟଣଙ୍କୁ ଡାକିଥିଲେ। କାରଣ ଯେଉଁମାନେ ସଂସାର ପ୍ରତି ଆକୃଷ୍ଟ, ପରିବାର ପ୍ରତି ଆକୃଷ୍ଟ, ସନ୍ତାନ ମାନଙ୍କ ପ୍ରତି ଆକୃଷ୍ଟ, ମୃତ୍ୟୁ ସମୟରେ ସେମାନଙ୍କର ସେଇମାନେ ହିଁ ମନେ ପଡ଼ିବ, ସେତେବେଳେ ଭଗବାନ ମନେ ପଡ଼ିବ। କାରଣ ସେଥିପାଇଁ ଆମେ ଦେଖୁ ଯେ ଲୋକମାନେ ଯେଉଁମାନେ ମୃତ୍ୟୁ ଶଯ୍ୟାରେ ପଡ଼ିଥାନ୍ତି, ଯଦି ତାଙ୍କର ପିଲାମାନେ ପାଖରେ ନାହାନ୍ତି ସେମାନେ କଣ କୁହନ୍ତି, ମୋ ପିଲାମାନଙ୍କୁ ଟିକେ ଡାକ୍ତରଙ୍କୁ ଦେଖିବି, କାରଣ ପିଲାମାନଙ୍କ ପ୍ରତି ସେମାନେ ଆସକ୍ତ। ତେଣୁ ସେତେବେଳେ ଭଗବାନ ମନେ ପଡ଼ୁନାହାନ୍ତି, ଶରୀର ଛାଡ଼ିବାକୁ ଜଣେ ବସିଛି, ଟିକେ ଭଗବାନଙ୍କର ଚିନ୍ତା କଲେ ସେ ମୁକ୍ତ ହେଇଯିବ, ସେ କିନ୍ତୁ ଭଗବାନଙ୍କୁ ଚିନ୍ତା କରୁ। କାରଣ ସାରା ଜୀବନ ପିଲା ଛୁଆ ପରିବାର ସେମାନଙ୍କ ଚିନ୍ତା କରି ଆସିଛି, ତେଣୁ ମୃତ୍ୟୁ ସମୟରେ ଭାବୁଛି ମୁଁ ଏମାନଙ୍କୁ ଛାଡ଼ି କିପରି ଯିବି, ଯଦିଓ ସେ ଯିବା ପାଇଁ ଭାବିଛ ସେ ରହିପାରିବ, ଏତେ ସୁନ୍ଦର ଘର କରିଛି, ଏତେ ବ୍ୟାଙ୍କ ବାଲାନ୍ସ ରଖିଛି, ଏତେ ସୁନ୍ଦର ପରିବାର, କିନ୍ତୁ ଯେତେବେଳେ ମୃତ୍ୟୁ ଆସିଯିବ ସବୁ ଛାଡ଼ିଯିବାକୁ ପଡିବ, କିଛି ଆମେ ସାଥିରେ ନେଇ ଯାଇପାରିବା, ଆମେ ଯେମିତି ଖାଲି ହାତରେ ଆସିଥିଲେ ଖାଲି ହାତରେ ଯିବା। କିନ୍ତୁ ଆମେ କଣ ଜୀବନ ସାରା କରିଛେ, କଣ ଧର୍ମ ଆଚରଣ କରିଛେ, କଣ ଭଗବାନଙ୍କ ପାଇଁ କରିଛେ, ସେଇ ଆମ ସାଥିରେ ରହିବ, ଆଉ ଏ ସବୁ ଯାହା କରିଛେ ସଂସାର ଭିତରେ ରହିବ। ତେଣୁ ଲୋକମାନେ ଅଧିକାଂଶ ସମୟରେ ପିଲା ଛୁଆଙ୍କୁ ସ୍ମରଣ କରିବେ ମୃତ୍ୟୁ ସମୟ, ତେଣୁ ଅଜାଗଳ ମଧ୍ୟ ଠିକ ସେୟା କରେ, ଯେହେତୁ ତାର 88 ବର୍ଷ ବୟସରେ ଗୋଟିଏ ଛୋଟ ଶିଶୁ ସନ୍ତାନ ଥିଲା ପୁତ୍ର, ସେ ଏତେ ମଜି ଯାଇଥିଲା ଭୋଗରେ, ସେ ଭୋଗ ପାଇଁ ଏତେ ପାପ କାର୍ଯ୍ୟ କରିଚାଲିଥିଲା, କିନ୍ତୁ ଭୟଙ୍କର ଯମଦୂତ ମାନଙ୍କୁ ଦେଖି ସେ ଭୟଭୀତ ହେଲେ। ତେଣୁ ଅନେକ ସମୟରେ ଆମେ ଦେଖୁ ଲୋକମାନେ ଯେଉଁମାନେ ମୃତ୍ୟୁ ଶଯ୍ୟାରେ ପଡ଼ିଥାନ୍ତି, ମୃତ୍ୟୁ ଶଯ୍ୟାରେ ସେମାନେ ମଳମୂତ୍ର ତ୍ୟାଗ କରନ୍ତି। କାହିଁକି ତ୍ୟାଗ କରନ୍ତି ଆମେ ଜାଣିନୁ, ମୃତ୍ୟୁ ସମୟରେ ସେମାନେ ମଳମୂତ୍ର କାହିଁକି ତ୍ୟାଗ କରୁଛନ୍ତି, ତାର କାରଣ ହଉଛି ସେମାନେ ଭୟଙ୍କର ଯମଦୂତ ମାନଙ୍କୁ ଦେଖନ୍ତି, ସେତେବେଳେ ସେମାନେ ଆସି ତାର ଆତ୍ମାକୁ ଧରି ନେବା ପାଇଁ ଆସନ୍ତି, ଯମଦୂତକ ମାନଙ୍କୁ ଦେଖି ଭୟରେ ବ୍ୟକ୍ତି ମଳମୂତ୍ର ତ୍ୟାଗ କରିଥାଏ, କିନ୍ତୁ ସେ କଥା କହିପାରେନି। ଅନେକ ସମୟରେ ଲୋକମାନେ ବିଳିବିଳି ହେଇଗନ୍ତି ମୃତ୍ୟୁ ସମୟରେ, ଚିତ୍କାର କରନ୍ତି, ତେଣୁ ଅଜାବେଳେ ଯେତେବେଳେ ଭୟଭୀତ ହେଇଯାଇଛି ସେ ତାର ପୁତ୍ର ପ୍ରତି ଆକୃଷ୍ଟ ଥିଲା, ତେଣୁ ପୁତ୍ରକୁ ଡାକୁଛି, ଆଉ ଭଗବାନ
ଭଗବାନ କୃପା ଯେ ଅଜାମିଳ ତା ପୁତ୍ର ନାମ ନାରାୟଣ ରଖିଥିଲେ, କାରଣ ଅଜାମିଳର ଜନ୍ମ ବ୍ରାହ୍ମଣ ପରିବାରରେ ହେଇଥିଲା, ସେ କାମ୍ୟତୁର୍ଯ୍ୟ ବ୍ରାହ୍ମଣ ଥିଲେ, କାମ୍ୟତୁର୍ଯ୍ୟ ବ୍ରାହ୍ମଣ ବହୁତ ପ୍ରସିଦ୍ଧ ଭାବେ ପିଲାଦିନେ ଅଜାମିଳ ଭଗବାନଙ୍କର ସେବା କରୁଛନ୍ତି, କାରଣ ବ୍ରାହ୍ମଣ ପରିବାରରେ ସମସ୍ତେ ଭଗବାନଙ୍କର ସେବା, ବିଷ୍ଣୁଙ୍କର ସେବା, ଶାଳଗ୍ରାମଙ୍କର ସେବା କରିଥାନ୍ତି। ଆଜିକାଲି ଅବଶ୍ୟ ବ୍ରାହ୍ମଣ ମାନେ ତ୍ୟାଗ କଲେଣି ନିଜର ଧର୍ମ, କିନ୍ତୁ ସାଧାରଣତଃ ବ୍ରାହ୍ମଣ ପରିବାରରେ ସେତେବେଳେ ସମସ୍ତେ ଭଗବାନ ବିଷ୍ଣୁଙ୍କର ସେବା କରୁଥିଲେ, ଶାଳଗ୍ରାମଙ୍କର ସେବା କରୁଥିଲେ, ଭଗବାନଙ୍କୁ ଭୋଗ ଲାଗି ପ୍ରସାଦ ପ୍ରାପ୍ତ ହଉଥିଲେ ବ୍ରାହ୍ମଣ ମାନେ। ତେଣୁ ଅଜାମିଳ ମଧ୍ୟ ବାଲ୍ୟକାଳରେ ଭଗବାନ ବିଷ୍ଣୁଙ୍କର ସେବା କରୁଥିଲେ, କିନ୍ତୁ ଅସତ୍ସଙ୍ଗ ହେତୁ ସେ ବେଶ ଦ୍ୱାରା ଆକୃଷ୍ଟ ହେଇ ତାର ସବୁ ଧର୍ମ କର୍ମ ତ୍ୟାଗ କରି ସବୁ ପାପ ମାର୍ଗରେ ପରିଚାଳିତ। ତେବେ ତାର ପୂର୍ବ ସଂସ୍କାର ବଶ ସେ ପୁତ୍ରର ନାମ ନାରାୟଣ ରଖିଥିଲେ। ପ୍ରକୃତ ପକ୍ଷେ ପୂର୍ବ କାଳରେ ପିତାମାତା ମାନେ ପିଲାମାନଙ୍କର ନାମ ସବୁ ଭଗବାନଙ୍କର ନାମ ରଖିଥିଲେ, ତାର କାରଣ ଥିଲା ଯେ ଅତି କମରେ ପିଲାମାନଙ୍କୁ ପିଲାମାନଙ୍କ ନାମ ଧରି ଡାକିବାକୁ ଭଗବାନଙ୍କର ନାମ ଉଚ୍ଚାରିତ ହେଇଯିବ, ଏହି ଉଦ୍ଦେଶ୍ୟରେ ଲୋକମାନେ ପିଲାମାନଙ୍କ ନାମ ସବୁ ଭଗବାନଙ୍କର ନାମ ରଖିଥିଲେ। ଅବଶ୍ୟ ଆଜିକାଲି ପିତାମାତା ମାନେ ଭାବୁଛନ୍ତି ଏ ନାମ ସବୁ ପୁରୁଣା କରିବା ହେଲା, ତେଣୁ ସେମାନେ ସବୁ ନୂଆ ନୂଆ ନାମକରଣ ଆଧୁନିକ ନାମ ସବୁ ପିଲାମାନଙ୍କୁ ଦେବା ପାଇଁ ଭକ୍ତ ହେଉଛନ୍ତି, ପିଣ୍ଟୁ ମିଣ୍ଟୁ ଟିଟୁ, ଯାହାର କିଛି ଅର୍ଥ ନାହିଁ, ଏ ନାମର କିଛି ଅର୍ଥ ନାହିଁ, ଆଉ ପିତାମାତା ଯେତେ ପିଣ୍ଟୁ ମିଣ୍ଟୁ ଡାକିବେ ମଧ୍ୟ କିଛି ଫଳ ମିଳିବ ଲାଭ ହବ, ଟିକେ ଭଗବାନଙ୍କ ନାମ ଉଚ୍ଚାରଣ କଲେ କିଛି ଲାଭ ହବ। ତେବେ ଅଜାମିଳର କଣ ଲାଭ ହେଲା ଆମେ ଦେଖିବା, ଯେ ଅଜାମିଳ ପୁତ୍ର ନାରାୟଣଙ୍କୁ ଡାକିଲା ବ୍ୟାକୁଳ ଜମଦୂତ ମାନଙ୍କୁ ଦର୍ଶନ କରି, ତେଣୁ ଯେତେବେଳେ ସେ ନାରାୟଣ ନାମ ଉଚ୍ଚାରଣ କରିବା ମାତ୍ର ଭଗବାନ କହିଛନ୍ତି ମୃତ୍ୟୁ ସମୟରେ ଯେ ମୋ ନାମ ଉଚ୍ଚାରଣ କରି ସେ ତାହା କରିବ ସେ ମୋ ନିକଟକୁ ଆସିବ। ଅଜାମିଳ ବର୍ତ୍ତମାନ ନାରାୟଣ ନାମ ଉଚ୍ଚାରଣ କଲା ମୃତ୍ୟୁ ସମୟରେ, ଯଦିଓ ସେ ଭଗବାନ ନାରାୟଣଙ୍କୁ ଡାକିଲେ ପୁତ୍ର ନାରାୟଣଙ୍କୁ ଡାକିଛି, କିନ୍ତୁ ନାରାୟଣ ନାମ ଉଚ୍ଚାରଣ କରିବା ମାତ୍ର ବିଷ୍ଣୁଦୂତ ମାନେ ଆସି ପହଞ୍ଚିଗଲେ ଅଜାମିଳକୁ ରକ୍ଷା କରିବା ପାଇଁ ଜନଦୂତ ମାନଙ୍କୁ କବଳ, ଏବଂ ଅଜାମିଳ ମୃତ୍ୟୁ ସୂଚନା ପଟି ଦେଖୁଛି ଯେ କିପରି ଜନଦୂତ ମାନେ ତାର ଆତ୍ମାକୁ ବାନ୍ଧି ନେଉଥିଲେ ଆଉ ବିଷ୍ଣୁଦୂତ ମାନେ ଆସି କିପରି ବାଧା ଦେଲେ ଜନଦୂତ ମାନେ, ଜନଦୂତ ମାନଙ୍କୁ ବିଷ୍ଣୁଦୂତ ମାନେ କହୁଛନ୍ତି ତୁମେ ନେଇପାରିବନି ଅଜାମିଳ ଆତ୍ମା, ଜନଦୂତ ମାନେ କହୁଛନ୍ତି ଅଜାମିଳ ତ ବହୁତ ବଡ ପାପୀ ଆମେ ତାକୁ ଧର୍ମ ନେବା ପାଇଁ ଆସିଛୁ, କିନ୍ତୁ ବିଷ୍ଣୁଦୂତଙ୍କୁ ସେ ନା ନା ସେ ଆଉ ପାପୀ ରହିଲାନି, ସେ ଭଗବାନଙ୍କର ନାମ ଉଚ୍ଚାରଣ କଲା ବର୍ତ୍ତମାନ ମୁକ୍ତ ହେବ ସେ ପାପ, ତେଣୁ ଏପରି କଥୋପ କଥନ ହେଇଛି ଜନଦୂତ ବିଷ୍ଣୁଦୂତ ମାନଙ୍କ ଭିତରେ। ଅଜାମିଳ ଏ ଦୃଶ୍ୟ ଦେଖୁଛି, ତେଣୁ ବିଷ୍ଣୁଦୂତ ମାନେ ଜନଦୂତ କହିଲେ ଆରେ ସେ ପୁତ୍ର ନାରାୟଣଙ୍କୁ ଡାକିଥିଲା, ଭଗବାନ ନାରାୟଣଙ୍କୁ ଡାକିନି, କିନ୍ତୁ ବିଷ୍ଣୁଦୂତମାନେ କହୁଛନ୍ତି ଯେଉଁ ନାରାୟଣ ନାମ ସେ ତ ଭଗବାନଙ୍କର ନାମ, ଏବଂ ଅଜାମିଳ ତା ପୁତ୍ରକୁ ଭଗବାନଙ୍କର ନାମ ଦେଇଛି, ତେଣୁ ସେ ପୁତ୍ର ଗୁଡାକୁ ଯାହାକୁ ଡାକୁ ନାରାୟଣ ନାମ ତ ଉଚ୍ଚାରଣ କଲା ଭଗବାନଙ୍କର ନାମ। ସାଂକେତନ ପରିହାସ୍ୟମ୍ ବା ସ୍ଥବନ ମେଳନଙ୍ଗେ ବା ବୈକୁଣ୍ଠ ନାମ ଗ୍ରହଣ ଅଶେଷ ଅଧାରଣ ଦେଇ, ତେଣୁ ବିଷ୍ଣୁଦୂତ ମାନେ କହୁଛନ୍ତି ଯଦି କଣ ସଂକେତରେ ମଧ୍ୟ ଭଗବାନଙ୍କର ନାମ ଉଚ୍ଚାରଣ କରିଦେଲା ଯେପରି ଅଜାମିଳ ସଂକେତରେ ଉଚ୍ଚାରଣ କରେ, ପୁତ୍ରକୁ ଲକ୍ଷ୍ୟ କରି ଭଗବାନଙ୍କ ନାମ ଉଚ୍ଚାରଣ କରୁଛି, ଏ ହେଉଛି ସଂକେତରେ ଭଗବାନ ନାମ ଉଚ୍ଚାରଣ, କିଏ ପରିହାସରେ ଭଗବାନଙ୍କର ନାମ ଉଚ୍ଚାରଣ କରୁଛି, କିଏ ଗୀତ ଗାଇବା ଛାଡ଼ରେ
ପଦ୍ମ ପୁରାଣ ପାଇଁ ଭଗବାନଙ୍କ ନାମ ଯୋଡ଼ି ଦେଉଛି। ତେଣୁ ଏପରି ଭାବରେ ଯେ ଯେକୌଣସି ଉପାୟରେ ଭଗବାନଙ୍କର ନାମ ଉଚ୍ଚାରଣ କଲେ ମଧ୍ୟ ସେ ବ୍ୟକ୍ତିର ସମସ୍ତ ପାପ ନଷ୍ଟ ହେଇଯିବ। ତେଣୁ ଅଜାମିଳ ଯେହେତୁ ଭାଗବତ ନାମ ମୃତ୍ୟୁ ସମୟରେ ଉଚ୍ଚାରଣ କଲା ସେ ସମସ୍ତ ପାପରୁ ମୁକ୍ତ ହେବ। ତେଣୁ ତାର ଜମଦୂତ ମାନେ ତାକୁ ନେଇପାରିଲେନି, ବିଷ୍ଣୁଦୂତ ମାନେ ତାକୁ ରକ୍ଷା ହେଲେ। ତାର ମୃତ୍ୟୁ ଯୋଉ ହବା ପାଇଁ ଯାଉଥିଲା ବର୍ତ୍ତମାନ ମୃତ୍ୟୁ କବଳରୁ ସେ ରକ୍ଷା ପାଇଗଲେ, ଭଗବାନଙ୍କ ନାମ ଉଚ୍ଚାରଣ କରି ତାର ଆୟୁଷ ବଢ଼ିଗଲା। ଜମଦୂତ ମାନେ ଫେରିଗଲେ, ବିଷ୍ଣୁଦୂତ ମାନେ ମଧ୍ୟ ସଙ୍ଗେ ସଙ୍ଗେ ନେଲେନି ଅଜାମିଳୁ ଭଗବାନଙ୍କର ଧାମ। କାହିଁକି ନା ଅଜାମିଳର ପାପ ସିନା ନଷ୍ଟ ହେଇଗଲା, ତାକୁ ସେ କିଛି ଭକ୍ତି ଆଚରଣ କରିବାର ଅଛି, ତାକୁ ଅବସର ଦେଲ ଭକ୍ତି ଆଚରଣ କରିବାର। ତେଣୁ ବିଷ୍ଣୁଦୂତ ମାନେ ବି ଫେରିଗଲେ, ଅଜାମିଳକୁ ଛାଡ଼ିଦେଲେ। ତେଣୁ ଅଜାମିଳ ଦେଖିଲା ଯେ ବିଷ୍ଣୁଦୂତ ମାନେ ଆସି ମୋତେ ରକ୍ଷା କରିଦେଲେ, ନହେଲେ ଜମଦୂତ ମାନେ ମୋତେ ନେଇ କେତେ କଷ୍ଟ ଦେଇଥାନ୍ତି। ତେଣୁ ସେ ଅନୁତାପ କଲା ତାର କାର୍ଯ୍ୟ ପାଇଁ, ତାର ପାପ କାର୍ଯ୍ୟ ପାଇଁ। ମୁଁ ବ୍ରାହ୍ମଣ ପରିବାର ଜନ୍ମ ହେଇ ମୁଁ କଣ ଏସବୁ କରୁଥିଲି, ଆଜି ଯାଇଥାନ୍ତି ଜମଦୂତ ମାନଙ୍କ ହାତରେ, ନର୍କ ଯନ୍ତ୍ରଣା ଭୋଗ କରିଥାନ୍ତି। ତେଣୁ ସେ ସବୁ ସ୍ଥିର କଲା ଯେ ଆଉ ମୁଁ ଘରେ ରହିବିନି, ବର୍ତ୍ତମାନ ଯାଇ ମୁଁ ଭଗବାନଙ୍କର ସେବା କରିବି, ଭଗବାନଙ୍କର ନାମ ମୋତେ ଆଜି ରକ୍ଷା କଲେ ମୁଁ ଆଜି ଭଗବାନଙ୍କର ସେବା କରିବି। ସେ ହରିଦ୍ୱାର ଚାଲିଗଲେ, ଘରଦ୍ୱାର ଚାଲିଗଲେ, ଭଗବାନ ବିଷ୍ଣୁଙ୍କ ମନ୍ଦିର ରହି ଭଗବାନଙ୍କର ସେବା କରି ଯେତେବେଳେ ସେ ପୂର୍ଣ୍ଣ ଶୁଦ୍ଧ ହେଇଗଲା, ତାର ଭକ୍ତି ଜାଗ୍ରତ ହେଲା, ସେଇ ବିଷ୍ଣୁଦେବମାନେ ସ୍ୱର୍ଣ୍ଣର ବିମାନ ଧରି ଆସିଲେ ତାକୁ ବୈକୁଣ୍ଠ ନେବା ଅଜାମିଳ। ତେଣୁ ଅଜାମିଳ ଏହିପରି ଭାବରେ ତାର ପାପମୟ ଜୀବନକୁ ତ୍ୟାଗ କରି ଭଗବାନଙ୍କର ଶୁଦ୍ଧ ଭକ୍ତି ଆଚରଣ କରି ବୈକୁଣ୍ଠ ଯାତ୍ରା ହେଲା। ଯେ ନର୍କକୁ ଯାଉଥିଲା ସେ ବର୍ତ୍ତମାନ ବୈକୁଣ୍ଠ ଯାତ୍ରା। ତେଣୁ ଭଗବାନ ଅନ୍ତ କାଳରେ ଆମେ କଣ ଚିନ୍ତା କରୁଛେ ସେ ହେଉଛି ମହତ୍ତ୍ୱପୂର୍ଣ୍ଣ। ଆମେ ଯଦି ସାରା ଜୀବନ ଆମର ଭୌତିକ ଆସକ୍ତି ରହିଛି, ପରିବାର ପ୍ରତି ଆସକ୍ତି ରହିଛି, ମୃତ୍ୟୁ ସମୟରେ ଆମେ ସେମାନଙ୍କ କଥା ଚିନ୍ତା କରିବା ସ୍ୱାଭାବିକ। କିନ୍ତୁ ବର୍ତ୍ତମାନ ଠାରୁ ଯଦି ଆମର ଚେତନାକୁ ଆମେ ପରିବର୍ତ୍ତନ କରିବା, ଆମେ ଯେତେବେଳେ ସଂସାରରେ ରହିଛେ, ପରିବାର ମଧ୍ୟରେ ରହିଛେ, ଆମର କିଛି ପାରିବାରିକ କର୍ତ୍ତବ୍ୟ ରହିଛି, ଆମେ ସେସବୁ କର୍ତ୍ତବ୍ୟ ଜ୍ଞାନରେ ଆମେ ସବୁ କରିବା ସେ। କିନ୍ତୁ ଆମେ ସମୟ ବାହାର କରି ଆମେ ଭଗବାନ କୃଷ୍ଣଙ୍କର ପୂଜା କରିବା ଆବଶ୍ୟକ, ତାଙ୍କର ନାମ କୀର୍ତ୍ତନ କରିବା ଆବଶ୍ୟକ, ଗୀତା ଭାଗବତ ପଢ଼ିବା ଆବଶ୍ୟକ, ଏବଂ ସବୁ ସମୟରେ ଭଗବାନ କୃଷ୍ଣଙ୍କର ଚିନ୍ତା କରିବାର ଆବଶ୍ୟକ। ଆମେ କିଛି ଭକ୍ତି ପାଇଁ ସମୟ ବାହାର କରିବା ଆବଶ୍ୟକ। ତେଣୁ ଆମେ କୃଷ୍ଣଙ୍କ ନିକଟରେ ମନ ଲଗେଇଲେ ମୃତ୍ୟୁ ସମୟରେ ଆମେ କୃଷ୍ଣଙ୍କୁ ସ୍ମରଣ କରିବା ସହଜ ହେବ। ଯଦି ଏବେଠାରୁ ଆମେ ଅଭ୍ୟାସ କରୁଛେ, ଅନେକ ସମୟରେ ଲୋକମାନେ ଭାବନ୍ତି ଯେ ବର୍ତ୍ତମାନ ଏ ଧର୍ମକର୍ମ ଭକ୍ତି କରିବା ପାଇଁ ଆମର ସମୟ ହେଲା, ଏସବୁ ଆମର ବର୍ତ୍ତମାନ ଭୋଗର ସମୟ, ଆମେ ଯେତେବେଳେ ବୃଦ୍ଧ ହେବା ସେତେବେଳେ ଆମେ କରିବା। କିନ୍ତୁ ପ୍ରକୃତ ପକ୍ଷେ ଯେତେ ଲୋକ ସବୁ ବୃଦ୍ଧ ହେଲେଣି, କେତେଜଣ ତାଙ୍କ ଭିତରୁ ଭକ୍ତି କରୁଛନ୍ତି? ସେମାନେ ସେତେବେଳେ ଭାବୁଥିଲେ ଆମେ ବୃଦ୍ଧ ହେଲେ କରିବା, କିନ୍ତୁ ବୃଦ୍ଧ ହେଲା ପରେ ମଧ୍ୟ ସେମାନେ କରିପାରୁନାହାନ୍ତି। ଯେହେତୁ ସେମାନଙ୍କର ଭୌତିକ ଆସକ୍ତି ଏତେ ପ୍ରବଳ ହେଇଯାଇଛି, ସେମାନେ ତାକୁ ତ୍ୟାଗ କରିପାରୁନାହାନ୍ତି। ସେଥିପାଇଁ ପ୍ରହ୍ଲାଦ ମହାରାଜ କହିଛନ୍ତି, କୌମାର ଆଚରିତ ପ୍ରାକ୍ୟ ଧର୍ମାନ ଭାଗବତାମି। ବୁଦ୍ଧିମାନ ବ୍ୟକ୍ତି ସେ ବୃଦ୍ଧ ହେବା ଯାଏଁ ଅପେକ୍ଷା କରିବା ଉଚିତ। କୁମାର ଅବସ୍ଥାରେ, ବାଳକ ଅବସ୍ଥାରେ
ଜଣେ ଏ ଭାଗବତ ଧର୍ମ ଭକ୍ତିରେ ଆଚରଣ କରିବା ଆବଶ୍ୟକ। ତାହେଲେ କଣ ହବ ନା, ଭଗବାନଙ୍କର ଭକ୍ତି ଯଦି ଆମେ ବାଲ୍ୟକାଳରେ ଆଚରଣ କରିଛେ, ତାହେଲେ ଆମର ଜିହ୍ୱା ଭଗବାନଙ୍କ ନାମ କୀର୍ତ୍ତନରେ ଅଭ୍ୟସ୍ତ ହେଇଯିବ। ଆମର ମନ ଭଗବାନ କୃଷ୍ଣଙ୍କର ରୂପ ଚିନ୍ତାରେ ଅଭ୍ୟସ୍ତ ହେଇଯାଇଛି, ତେଣୁ ଆମର ଯେକୌଣସି ସମୟରେ ମୃତ୍ୟୁ ଆସିପାରେ। ମୃତ୍ୟୁ ଅପେକ୍ଷା କରିବନି, ବୃଦ୍ଧ ହେଲେ ମୃତ୍ୟୁ ଆସିବ ନା ତା ପୂର୍ବରୁ ଆସିବନି, ଏପରି କୌଣସି ନିୟମ ନାହିଁ। ବାଳକ ପାଇଁ ବି ମୃତ୍ୟୁ ଆସିପାରେ, ଯୁବକ ପାଇଁ ବି ମୃତ୍ୟୁ ଆସିପାରେ, ବୃଦ୍ଧ ପାଇଁ ବି ମୃତ୍ୟୁ ଆସିପାରେ, ଯେକୌଣସି ସମୟରେ ମୃତ୍ୟୁ ଆସିପାରେ। କିନ୍ତୁ ଆମକୁ ସବୁ ସମୟରେ ପ୍ରସ୍ତୁତ ରହିବାକୁ ପଡିବ। ତେଣୁ ଆମେ ଯଦି ବର୍ତ୍ତମାନ ଠାରୁ ଅଭ୍ୟାସ କରିଛେ, ଆମର ଚେତନାକୁ କୃଷ୍ଣଙ୍କ ଚରଣରେ ଲଗେଇଛେ, ଆମର ଜୀବନକୁ ଭଗବାନଙ୍କର ନାମକୁ ଉଚ୍ଚାରଣରେ ଲଗେଇଛେ, ତାହେଲେ ଯେକୌଣସି ସମୟରେ ମୃତ୍ୟୁ ଆସିଲେ ମଧ୍ୟ ଆମେ କୃଷ୍ଣଙ୍କର ଚିନ୍ତା କରି ତାଙ୍କର ନାମ ଉଚ୍ଚାରଣ କରି ଭୌତିକ ସଂସାରକୁ ମୁକ୍ତ ହେଇଯିବ। କିନ୍ତୁ ଯଦି ଆମର ଅଭ୍ୟାସ ନାହିଁ, ଆମେ ଯଦି ଆମର ଭୌତିକ ଆସକ୍ତି ସେହିପରି ରହିଛି, ମୃତ୍ୟୁ ସମୟରେ ଆମେ ପରିବାର କଥା ଚିନ୍ତା କରିବା, ତାପରେ ଆମେ ସେ ପରିବାରରେ ଓଡ଼ଶା ହେଇ ଜନ୍ମ ହେବ, ତାହେଲେ କୁକୁର ହେଇ ଜନ୍ମ ହେବ, କିଛି ଗୋଟେ ଜନ୍ମ ଆମେ ଗ୍ରହଣ କରିବୁ। ଇଏ ହେଉଛି ଭୌତିକ ଆସକ୍ତିର ପରିଣାମ। ଆମକୁ ବାରମ୍ବାର ଏଠାରେ ଜନ୍ମ ଗ୍ରହଣ କରିବାକୁ ପଡିବ, ଆଉ ମନୁଷ୍ୟ ରୂପରେ ନୁହେଁ। ଆମେ କୁକୁର, ମାଙ୍କଡ଼, ଗଧ ଯେତେ 84 ଲକ୍ଷ ଜୀବଜନ୍ତୁ ଅଛନ୍ତି, ଯେକୌଣସି ଗୋଟେ ଶରୀର ଆମେ ଗ୍ରହଣ କରୁ। ମନୁଷ୍ୟ ଜନ୍ମ ହେଉଛି ଗୋଟିଏ ଜନ୍ମ, ଯେଉଁଥିରେ ଆମେ ଚାହିଁଲେ ସଂସାର ବନ୍ଧନରୁ ମୁକ୍ତ ହେବା ପାଇଁ ଚେଷ୍ଟା କରିବୁ। ଯଦି ମନୁଷ୍ୟ ଜନ୍ମକୁ ଆମେ ହରେଇଦେଲେ, ପଶୁ ଭଳି ଆଚରଣ କଲେ, ତାହେଲେ ଆମକୁ ପୁଣି 84 ଲକ୍ଷ ଜୀବଜନ୍ତୁରେ ଭ୍ରମଣ କରିବାକୁ। ଇଏ ହେଉଛି ସଂସାରର ନିୟମ। ତେଣୁ ବୁଦ୍ଧିମାନ ବ୍ୟକ୍ତି ସଂସାରର ନିୟମକୁ ଜାଣି ସେ ଅନୁସାରେ କାର୍ଯ୍ୟ କରିବା ଆବଶ୍ୟକ। ତେଣୁ ବିଷ୍ଣୁଦେବ ନିଜେ ଏ କଥା କହୁଛନ୍ତି ଯେ କି ମହାଜନ ସଦୈବ ଦେବ ଭଗବାନ ପ୍ରତୀକ୍ଷତାମ କଲେବରଂ ଯାବତ୍ ଇଦଂ ଘିନୋମି ଅହମ୍। ତେଣୁ ଭୀଷ୍ମଦେବ ବର୍ତ୍ତମାନ ପ୍ରାର୍ଥନା କରୁଛନ୍ତି ଭଗବାନ କୃଷ୍ଣ, କହୁଛନ୍ତି ହେ ପ୍ରଭୁ, ଆପଣ କୃପା କରି ମୋ ପାଇଁ ଟିକେ ଅପେକ୍ଷା କରିବେ। ଭକ୍ତ ଭଗବାନଙ୍କୁ ହେଉଛି ଅପେକ୍ଷା କରିବା, ଭକ୍ତକୁ ଭଗବାନଙ୍କ ପାଇଁ ଅପେକ୍ଷା କରିବା କଥା। କିନ୍ତୁ ଭୀଷ୍ମଦେବ କହୁଛନ୍ତି ଆପଣ ଟିକେ ପ୍ରତୀକ୍ଷା କରିବେ ମୋ ପାଇଁ। କେମିତି ପାଇଁ ପ୍ରତୀକ୍ଷା କରିବେ? କଲେ ବରଂ ଯାବତ୍ ମୁଁ ଯେପର୍ଯ୍ୟନ୍ତ ଶରୀର ତ୍ୟାଗ ନ କରିଛି ସେପର୍ଯ୍ୟନ୍ତ ଆପଣ ଏଠାରେ ମୋ ସମ୍ମୁଖରେ ଦଣ୍ଡାୟମାନ ହେଇଥିବେ, ଆପଣ ମଝିରୁ ଚାଲିଯିବେନି। କାରଣ ପାଣ୍ଡବମାନେ ଆସିଛନ୍ତି ଭଗବାନ କୃଷ୍ଣଙ୍କର ପ୍ରେରଣାରେ ଭୀଷ୍ମଦେବଙ୍କ ଠାରୁ କିଛି ସାନ୍ତ୍ୱନା ବାକ୍ୟ ଶ୍ରବଣ କରିବା ପାଇଁ, କିଛି ଉପଦେଶ ଶ୍ରବଣ କରିବା ପାଇଁ। ଏବଂ ଭୀଷ୍ମଦେବ ଏକଥା ମଧ୍ୟ ଜାଣନ୍ତୁ ଯେ ଯୁଧିଷ୍ଠିର ମହାରାଜ ଯେଉଁ ଶୋକାକୁଳ ହୋଇଛନ୍ତି, ତାଙ୍କର ଶୋକ ଦୂର କରିବା ସହିତ ତାଙ୍କୁ କିଛି ଜ୍ଞାନ ଉପଦେଶ ମଧ୍ୟ ପ୍ରଦାନ କରିବାର ଅଛି, ଏବଂ ସେଥିପାଇଁ କିଛି ସମୟ ମଧ୍ୟ ଆବଶ୍ୟକ। ତେଣୁ ଭୀଷ୍ମଦେବ ପ୍ରାର୍ଥନା କରୁଛନ୍ତି ଭଗବାନଙ୍କୁ ଯେ ଆପଣ ମୁଁ ଶରୀର ତ୍ୟାଗ ପର୍ଯ୍ୟନ୍ତ ଟିକେ ପ୍ରତୀକ୍ଷା କରିବି। ପ୍ରସନ୍ନ ଆଶାରଣ ଲୋଚନ ଲସ ମୁଖାନ ବୋଧ ଧ୍ୟେୟ ଧ୍ୟାନ ପଥ ଚତୁର୍ଭୁଜ। ତେଣୁ ଭୀଷ୍ମଦେବ ଯେହେତୁ ଭଗବାନଙ୍କର ଭକ୍ତ, ନାରାୟଣଙ୍କର ଭକ୍ତ,
ତେଣୁ ସେ ଚତୁର୍ଭୁଜ ନାରାୟଣଙ୍କର ପୂଜା କରୁଥିଲେ ବ୍ୟସ୍ତ। ତେଣୁ ବର୍ତ୍ତମାନ ସେ ଭଗବାନଙ୍କୁ ପ୍ରାର୍ଥନା କରି କହୁଛନ୍ତି ଯେ ହେ ପ୍ରଭୁ, ମୋର ମୃତ୍ୟୁ ପର୍ଯ୍ୟନ୍ତ ଆପଣ ଏ ସ୍ଥାନରେ ପ୍ରତୀକ୍ଷା କରିବେ ମୋ ପାଇଁ, କାରଣ ମୃତ୍ୟୁ ସମୟରେ ମୁଁ ଆପଣଙ୍କର ସେଇ ପ୍ରସନ୍ନ ବଦନ ଦର୍ଶନ କରିବାକୁ ଚାହୁଁଛି। ଭଗବାନ ଶ୍ରୀକୃଷ୍ଣ ଅତି ସୁନ୍ଦର ସର୍ବଶ୍ରେଷ୍ଠ ସୁନ୍ଦର, ସେଥିପାଇଁ ତାଙ୍କର ନାମ ହେଉଛି କୃଷ୍ଣ। କ୍ରିଷ୍ଣ ଧାତୁରୁ ନ ପ୍ରତ୍ୟୟ ହେଉଛି, କ୍ରିଷ୍ଣ ମାନେ ସର୍ବ ଆକର୍ଷକ, ଯେ ସମସ୍ତଙ୍କୁ ନିଜ ପ୍ରତି ଆକର୍ଷିତ କରିପାରନ୍ତି ନିଜର ରୂପ ଦ୍ୱାରା, ନିଜର ବ୍ୟବହାର ଦ୍ୱାରା। ତେଣୁ ସେ ଭଗବାନ ସର୍ବ ଆକର୍ଷକ, ଏପରିକି ଭଗବାନଙ୍କର ବିସ୍ତାର ରୂପ ବିଷ୍ଣୁ ମଧ୍ୟ ଭଗବାନ କୃଷ୍ଣଙ୍କର ରୂପରେ ଆକର୍ଷିତ ହୋଇଯାଏ। ତେଣୁ ଭଗବାନ ବିଷ୍ଣୁଙ୍କର କଥା କଣ କୁହାଯିବ, ସ୍ୱୟଂ ଭଗବାନ କୃଷ୍ଣ ନିଜ ରୂପ ଦେଖି ନିଜ ଆକର୍ଷିତ ହୋଇଯାଆନ୍ତି। ତେଣୁ ଥରେ ଭଗବାନ ମଣିମୟ ସ୍ତମ୍ଭରେ ନିଜର ପ୍ରତିଫଳନ ଦର୍ଶନ କଲେ, ନିଜ ରୂପର ପ୍ରତିଫଳନ ଦର୍ଶନ କଲେ, ନିଜର ପ୍ରତିଫଳନ ଦର୍ଶନ କରି କହୁଛନ୍ତି ଏ ବ୍ୟକ୍ତି କିଏ ଏତେ ସୁନ୍ଦର ରୂପ କାହାର, ଅପରିକଳିତ ପୂର୍ବ କାସ ଚମତ୍କାର କାହାର, ଯେ ଏପରି ରୂପ ମୁଁ ତ କେବେ ପୂର୍ବରୁ ଦେଖିନି। ଭଗବାନ କୃଷ୍ଣ କହୁଛନ୍ତି ଏତେ ସୁନ୍ଦର ରୂପ କାହାର, ସୁରତି ମମ ଗରିଆନ ଏସ ସୌନ୍ଦର୍ଯ୍ୟ ପୁର, ଏତେ ଅପରୂପ ସୌନ୍ଦର୍ଯ୍ୟ ଏ ତ ମୋ ସୌନ୍ଦର୍ଯ୍ୟରେ ମଧ୍ୟ ବଳି ହେଉଛି ଏ ସୌନ୍ଦର୍ଯ୍ୟ, ତାହେଲେ ଏ ସୌନ୍ଦର୍ଯ୍ୟ କାହାର, ଭଗବାନ କୃଷ୍ଣ ନିଜେ ମନେ ମନେ ଚିନ୍ତା କରୁଛନ୍ତି। ପୁଣି ଭାବୁଛନ୍ତି ଯେ ମୁଁ ହଉଛି ଅସମର୍ଥ, ମୋର କେହି ସମକକ୍ଷ ହେଇପାରିବେନି ବା ମୋ ଠାରୁ ବଳି ଯାଇପାରିବେନି, ତାହେଲେ ଏ ସୌନ୍ଦର୍ଯ୍ୟ କାହାର, ଯେ ମୋ ଠାରୁ ଅଧିକ ସୌନ୍ଦର୍ଯ୍ୟଶାଳୀ ତାହେଲେ ଏ ରୂପ କଣ ମୋ ନିଜର, ଅୟମ ଅହମ କପି ହୁଅନ୍ତ ପ୍ରେକ୍ଷୟ ଅଲୁପ୍ତ ଚିନ୍ତା। ତେଣୁ ଭଗବାନ କୃଷ୍ଣ ଭାବୁଛନ୍ତି ଏ ରୂପ ତାହେଲେ କଣ ମୋର, ଯଦି ମୋଠୁ କେହି ବଳି ଯାଇପାରିବେନି ରୂପରେ ସୌନ୍ଦର୍ଯ୍ୟରେ, ତାହେଲେ ଏ ରୂପ କଣ ମୋର, ତାହେଲେ ମୋର ଏତେ ସୁନ୍ଦର ରୂପ ରହିଛି ବୋଲି ମୁଁ ନିଜେ ଅନୁଭବ କରିପାରୁନି, କାରଣ ବ୍ୟକ୍ତି ନିଜ ରୂପକୁ ନିଜେ ଦେଖିପାରିବନି, ଅନ୍ୟମାନେ ଦେଖିବେ, ଅନ୍ୟମାନେ ଅନୁଭବ କରିବେ। ତେଣୁ ଭଗବାନ କୃଷ୍ଣଙ୍କର ଗୋଟେ ଲୋଭ ଉତ୍ପନ୍ନ ହେବ, ଯେ କଣ ନା ପ୍ରେକ୍ଷୟ ଲୁବ୍ଧ ଚେତ, ଯେ ଏ ରୂପକୁ ଏ ମାଧୁର୍ଯ୍ୟ ଏ ସୌନ୍ଦର୍ଯ୍ୟକୁ ମୁଁ ଆସ୍ୱାଦନ କରିବାକୁ ଚାହୁଁଛି, ମୋର ଏ ଯେଉଁ ମାଧୁର୍ଯ୍ୟ ସୌନ୍ଦର୍ଯ୍ୟ ମୁଁ ତାକୁ ନିଜେ ଆସ୍ୱାଦନ କରିବାକୁ ଚାହୁଁଛି। ବ୍ୟକ୍ତି ନିଜ ସୌନ୍ଦର୍ଯ୍ୟକୁ ଆସ୍ୱାଦନ କିପରି କରିପାରିବ, ତେଣୁ ଭଗବାନ କୃଷ୍ଣ ଚିନ୍ତା କରୁଛନ୍ତି ଯେ ମୋ ସୌନ୍ଦର୍ଯ୍ୟର ଆସ୍ୱାଦନ ସବୁଠାରୁ ଅଧିକ କିଏ କରନ୍ତି, ଶ୍ରୀମତୀ ରାଧାରାଣୀ, ଯିଏକି ପରମ ଭକ୍ତ ଭଗବାନଙ୍କର, ସେ ଭଗବାନ କୃଷ୍ଣଙ୍କର ପରମ ସୌନ୍ଦର୍ଯ୍ୟକୁ ସେ ସବୁ ସର୍ବାଧିକ ଆସ୍ୱାଦନ କରିଥାନ୍ତି। ତେଣୁ ଭଗବାନ କୃଷ୍ଣ ଭାବୁଛନ୍ତି ସାରବାସଙ୍କ ଉପଭୋକ୍ତ କାମ ଏ ରାଧି, ତେଣୁ ମୁଁ ଯଦି
ସେଇ ରାଧାରାଣୀଙ୍କର ଭାବ ଆଉ ଅଙ୍ଗକାନ୍ତି ଗ୍ରହଣ କରିବି, ତାହେଲେ ଯାଇକି ମୋର ଏଇ ସୌନ୍ଦର୍ଯ୍ୟର ଆସ୍ୱାଦନ କରିବି। ମତେ ରାଧାରାଣୀଙ୍କ ସ୍ତରକୁ ଯିବାକୁ ପଡିବ ମୋ ସୌନ୍ଦର୍ଯ୍ୟର ଆସ୍ୱାଦନ କରିବା। ତେଣୁ ଭଗବାନ ଶ୍ରୀକୃଷ୍ଣ ନିଜ ସୌନ୍ଦର୍ଯ୍ୟର ଆସ୍ୱାଦନ କରିବା ପାଇଁ ଶ୍ୟାମ ସୁନ୍ଦର ଗୌର ସୁନ୍ଦର ରୂପରେ ଅବତୀର୍ଣ୍ଣ। ଗୌର ସୁନ୍ଦର ଶ୍ରୀ ଚୈତନ୍ୟ ମହାପ୍ରଭୁ, ସେ ଭଗବାନ ରାଧାରାଣୀଙ୍କର ରୂପ ଗୌରାଙ୍ଗ ବର୍ଣ୍ଣ। ରାଧାରାଣୀ ତପ୍ତ କାଞ୍ଚନ ଗୌରାଙ୍ଗୀ ଏବଂ ଚୈତନ୍ୟ ମହାପ୍ରଭୁ ତପ୍ତ କାଞ୍ଚନ ଗୌରାଙ୍ଗୀ, ଗୌର ରୂପ ଗ୍ରହଣ କରେ ଏବଂ ରାଧାରାଣୀଙ୍କର ଭାବକୁ ଗ୍ରହଣ କରେ। ଶ୍ରୀମତୀ ରାଧାରାଣୀ ଯେପରି କୃଷ୍ଣଙ୍କର ବିରହ ଅନୁଭବ କରିଥାନ୍ତି, ସବୁ ସମୟରେ କୃଷ୍ଣଙ୍କର ଚିନ୍ତା କରିଥାନ୍ତି, କୃଷ୍ଣଙ୍କର ବିରହ ଅନୁଭବ କରିଥାନ୍ତି, ଶ୍ରୀ ଚୈତନ୍ୟ ମହାପ୍ରଭୁ ଶ୍ରୀ ରାଧାରାଣୀଙ୍କର ଭାବକୁ ଗ୍ରହଣ କରି ସବୁ ସମୟରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ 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 ହରେ। ତେଣୁ ଶ୍ରୀ ଚୈତନ୍ୟ ମହାପ୍ରଭୁ ଯେତେବେଳେ ମହାମନ୍ତ୍ର କୀର୍ତ୍ତନ କରୁଥିଲେ ସେ କୃଷ୍ଣଙ୍କର ବିରହ ଅନୁଭବ, ରାଧାରାଣୀଙ୍କର ଭାବ, ନିଜେ କୃଷ୍ଣ କିନ୍ତୁ ଭକ୍ତ ଭାବରେ ରାଧାରାଣୀଙ୍କ ଭାବରେ ଅବତରିତ ହେଇଛନ୍ତି, ନିଜ ରୂପ ନିଜ ସୌନ୍ଦର୍ଯ୍ୟ ମାଧୁର୍ଯ୍ୟ ଆସ୍ୱାଦନ କରିବେ। ତେଣୁ ଭୀଷ୍ମଦେବ ସେଇ ଭଗବାନଙ୍କର ସୁନ୍ଦର ରୂପର ଦର୍ଶନ କରିବାକୁ ଚାହୁଁଛନ୍ତି ମୃତ୍ୟୁ ସମୟରେ। ତେଣୁ କହୁଛନ୍ତି ଯେ ପ୍ରସନ୍ନ ହାସ ଋଣ ଲୋଚନ ଲସ, ଯେ ମୁଁ ମୋ ମୃତ୍ୟୁ ସମୟରେ ଆପଣଙ୍କର ସେ ପ୍ରସନ୍ନ ବଦନ ଦର୍ଶନ କରିବାକୁ ଚାହୁଁଛି। ତେଣୁ ଭଗବାନ କୃଷ୍ଣ ଯିଏକି ସର୍ବ ଆକର୍ଷକ, ସେ ସମସ୍ତଙ୍କୁ ସମସ୍ତ ଜୀବମାନଙ୍କୁ ନିଜ ପ୍ରତି ଆକର୍ଷିତ କରିପାରନ୍ତି, କ୍ରିସ୍ ଯେ ଆକର୍ଷଣ କରନ୍ତି ସମସ୍ତ ଜୀବମାନ। କେବଳ ବୃନ୍ଦାବନର ଗୋପୀମାନେ ଯେ ଆକର୍ଷିତ ହେଇଥିଲେ କୃଷ୍ଣଙ୍କ ରୂପ ପ୍ରତି ତା ନୁହେଁ, ବୃନ୍ଦାବନର ସମସ୍ତ ପୁରୁଷ ସ୍ତ୍ରୀ ଏପରିକି ଗାଭୀରଣ ପଶୁ ପକ୍ଷୀ ସମସ୍ତେ କୃଷ୍ଣଙ୍କର ରୂପ ପ୍ରତି ଆକୃଷ୍ଟ ହେଲେ। ଆଉ କେବଳ ବୃନ୍ଦାବନର ବୃନ୍ଦାବନବାସୀମାନେ ନୁହନ୍ତି, ସମଗ୍ର ସୃଷ୍ଟିର ପ୍ରାଣୀମାନେ ଭଗବାନ କୃଷ୍ଣଙ୍କର ରୂପ ପ୍ରତି ଆକର୍ଷିତ ହେଲେ। ଆମେ ଯେପରି ଦେଖୁ ସାଧାରଣତଃ ଯଦି କେହି ଅତି ସୁନ୍ଦର ଆମେ ତା ପ୍ରତି ଆକୃଷ୍ଟ ହେଲୁ, ଯେପରି ଆଜିକାଲି ସବୁ ଫିଲ୍ମର ଅଭିନେତା ଅଭିନେତ୍ରୀମାନେ ସେମାନେ ସମସ୍ତଙ୍କର ଆରାଧ୍ୟ ହେଉଛନ୍ତି, କାରଣ ବେଶୀ ସୁନ୍ଦର ଜଣ। ତେଣୁ କୌଣସି ସୁନ୍ଦର ବ୍ୟକ୍ତି ପ୍ରତି ଆକୃଷ୍ଟ ସହାୟ ଭଗବାନ କୃଷ୍ଣ ସର୍ବଶ୍ରେଷ୍ଠ ସୁନ୍ଦର, ତେଣୁ ସେ ନିଜକୁ ନିଜ ପ୍ରତି ସମସ୍ତଙ୍କୁ ଆକର୍ଷିତ କରି କ'ଣ କରନ୍ତି ନା ଅର୍ଥାତ୍ ଆନନ୍ଦ ପ୍ରଦାନ କରିଥିଲେ। ତେଣୁ ଯେ ଥରେ କୃଷ୍ଣଙ୍କ ପ୍ରତି ଆକର୍ଷିତ ହେଲା ସେ ନିଶ୍ଚିତ ଆନନ୍ଦକୁ ହିଁ ପ୍ରାପ୍ତ ହେବ, ତାର ସମସ୍ତ ଦୁଃଖ କଷ୍ଟ ଦୂରୀଭୂତ ହେଇଯିବ, କାରଣ କୃଷ୍ଣ ହେଉଛନ୍ତି ଆନନ୍ଦମୟ। ସ୍ମେରଂ ଭଙ୍ଗୀ ତ୍ରୟ ପରିଚିତ ସାହାଯ୍ୟ ବିସ୍ତୀର୍ଣ୍ଣ ଦୃଷ୍ଟି, ତେଣୁ ଭଗବାନ ତାଙ୍କର ସୁନ୍ଦର ରୂପ ଏବଂ ସଦାବେଳେ ତାଙ୍କର ହସ ହସ ମୁହଁ। ତେଣୁ ଯେତେବେଳେ ବ୍ୟକ୍ତି ସ୍ମିତ ହାସ୍ୟ କରେ ତାର ସୌନ୍ଦର୍ଯ୍ୟ ବହୁ ଗୁଣରେ ବୃଦ୍ଧିପ୍ରାପ୍ତ ହେବ। ଯଦି ବ୍ୟକ୍ତି ଦୁଃଖରେ ଅଛି, କଷ୍ଟରେ ଅଛି, ଚିନ୍ତିତ ଅବସ୍ଥାରେ ଅଛି, ସେତେବେଳେ ତା ରୂପ ଏତେ ସୁନ୍ଦର ଦେଖାଯିବ, ତା ରୂପ ଦେଖି ଆମେ ଜାଣିଦେବା ଯେ ବ୍ୟକ୍ତି ଚିନ୍ତାରେ ଅଛି।
କିନ୍ତୁ ଯଦି ବ୍ୟକ୍ତି ସବୁ ସମୟରେ ତାର ହସ ହସ ନୁହଁ, ତେଣୁ ତାର ସୌନ୍ଦର୍ଯ୍ୟକୁ ତାର ହସ ହସ ନୁହଁ ଆହୁରି ବହୁ ଗୁଣରେ ବର୍ଦ୍ଧିତ କରେ। ଆଉ ଭଗବାନ କୃଷ୍ଣ ସବୁ ସମୟରେ ସ୍ମିତ ହାସ୍ୟ କରୁଛନ୍ତି, ତେଣୁ ଭୀଷ୍ମଦେବ ଭଗବାନଙ୍କର ସେଇ ସ୍ମିତ ହାସ୍ୟଯୁକ୍ତ ବଦନ ଦର୍ଶନ କରିବାକୁ ଚାହୁଁଛନ୍ତି ମୃତ୍ୟୁ ସମୟରେ। ସେଥିପାଇଁ କହୁଛନ୍ତି ପ୍ରସନ୍ନ ଆଶା ଋଣ ଅରୁଣ ଉଲୋଚନ, ତେଣୁ ଭଗବାନଙ୍କର ଚକ୍ଷୁଦ୍ୱୟ ଅରୁଣ ବର୍ଣ୍ଣ ଲାଲ ଲାଲ ହୋଇଥାଏ ଅରୁଣ ବର୍ଣ୍ଣ, ଏବଂ ଲସତ୍ ମୁଖାମ ଭୋଜ ଧ୍ୟାନ ପଥ ଚତୁର୍ଭୁଜ, ତେଣୁ ଭଗବାନ ଶ୍ରୀକୃଷ୍ଣଙ୍କର ଯେଉଁ ମୁଖ ରୂପୀ ପଦ୍ମ, ଯେପରି ପଦ୍ମ ପୁଷ୍ପରେ ମଧୁପାନ କରିବା ପାଇଁ ଭ୍ରମର ବସିଥାଏ, ଭ୍ରମର ଦେଖିବା ପାଇଁ କଳା, ଏବଂ ପଦ୍ମପୁଷ୍ପ ଲାଲ ବର୍ଣ୍ଣ ବା ଅରୁଣ ବର୍ଣ୍ଣ, ତେଣୁ ଭୀଷ୍ମଦେବ କହୁଛନ୍ତି ଆପଣଙ୍କର ବଦନ କମଳ ବଦନ ରୂପୀ ଯେଉଁ ପଦ୍ମପୁଷ୍ପ ସେଥିରେ ଦୁଇଟି ଭ୍ରମର ବସିଛନ୍ତି, ଚକ୍ଷୁ ଦୁଇଟି ଭ୍ରମର ସଦୃଶ, ତେଣୁ ସେଇ ଭ୍ରମର ସଦୃଶ ଚକ୍ଷୁଦ୍ୱୟ ଯେଉଁ ଅରୁଣ ବର୍ଣ୍ଣ ଚକ୍ଷୁ ସେ ବହୁତ ସୁନ୍ଦର ଦେଖାଯାଉଛି, ଆଉ ସେ ବଦନରେ ଆପଣଙ୍କର ହାସ୍ୟଯୁକ୍ତ ମୁଖ ଆହୁରି ସୁନ୍ଦର ଦେଖାଯାଉଛି, ତେଣୁ ମୁଁ ଏଇ ଦୃଶ୍ୟକୁ ମୃତ୍ୟୁ ସମୟରେ ଦର୍ଶନ କରିବାକୁ ଚାହୁଁଛି, ଆପଣଙ୍କର ମୁଖର ବିନ୍ଦକୁ ଅବଲୋକନ କରିବାକୁ ଚାହୁଁଛି। ଏବଂ ଧ୍ୟାନ ପଥ ଚତୁର୍ଭୁଜ, ଭୀଷ୍ମଦେବ କହୁଛନ୍ତି ଯେ ମୁଁ ଆପଣଙ୍କର ଏଇ ହାସ୍ୟଯୁକ୍ତ ମୁଖାରବିନ୍ଦ ଦର୍ଶନ କରିବା ସହିତ ମୁଁ ଆପଣଙ୍କୁ ଚତୁର୍ଭୁଜ ରୂପରେ ଦର୍ଶନ କରିବାକୁ ଚାହୁଁଛି। ଚତୁର୍ଭୁଜ ଶଙ୍ଖ ଚକ୍ର ଗଦା ପଦ୍ମ ଆପଣ ଧାରଣ କରିଥିବେ, ମୁଁ ସେଇ ରୂପରେ ଦର୍ଶନ କରିବାକୁ ଚାହୁଁଛି, କାରଣ ଭୀଷ୍ମଦେବ ଚତୁର୍ଭୁଜ ନାରାୟଣଙ୍କର ଭକ୍ତ, ତେଣୁ ସେଇ ରୂପ ପ୍ରତି ଆକୃଷ୍ଟ ଅଛି, ତେଣୁ ସେ କୃଷ୍ଣଙ୍କୁ ସେ ଚତୁର୍ଭୁଜ ରୂପରେ ଦର୍ଶନ କରିବାକୁ ଚାହୁଁଛି। ଭଗବାନ କୃଷ୍ଣ ଯେତେବେଳେ ବୃନ୍ଦାବନରେ ଥିଲେ ସେତେବେଳେ ସବୁ ସମୟରେ ସେ ଦ୍ୱିଭୁଜ ମୂର୍ତ୍ତି ଦୁଇ ହାତ ନନ୍ଦ ନନ୍ଦନ କୃଷ୍ଣ ଦ୍ୱିଭୁଜ ଦୁଇ ହାତ ବିଶିଷ୍ଟ, କିନ୍ତୁ ଭଗବାନ କୃଷ୍ଣ ଯେତେବେଳେ ବୃନ୍ଦାବନ ତ୍ୟାଗ କରି ମଥୁରା ଆସିଲେ ଏବଂ ମଥୁରାକୁ ଦ୍ୱାରକା ଚାଲିଗଲେ ସେତେବେଳେ ସେ ବାସୁଦେବ କୃଷ୍ଣ ରୂପରେ କେତେବେଳେ ଦୁଇ ହାତ ପ୍ରଦର୍ଶନ କରନ୍ତି, କେତେବେଳେ ଚାରି ହାତ ମଧ୍ୟ ପ୍ରଦର୍ଶନ କରନ୍ତି, କେତେବେଳେ ଚତୁର୍ଭୁଜ ହେଇଗଲେ, ତେଣୁ ଭଗବାନ କୃଷ୍ଣ ଯେତେବେଳେ ଜରାସନ୍ଧ ସହିତ ଯୁଦ୍ଧ କରୁଥିଲେ ସେତେବେଳେ ଚତୁର୍ଭୁଜ ପ୍ରକଟ କରୁଥିଲେ, ତେଣୁ ଜରାସନ୍ଧ ଅଠର ଥର ମଥୁରା ଉପରେ ଆକ୍ରମଣ କରିଥିଲେ ଏବଂ ସତର ଥର ଭଗବାନ କୃଷ୍ଣ ଜରାସନ୍ଧକୁ ପରାଜିତ କରିଥିଲେ, ଆଉ ଜରାସନ୍ଧ ଆସୁଥିଲା ପ୍ରତିଥର ତେଇଶ ଅକ୍ଷ ସେନା ରହିଲେ, ଏବଂ ଭଗବାନ କୃଷ୍ଣ ଏବଂ ବଳରାମ କୌଣସି ସୈନ୍ୟବାହିନୀ ସାଥିରେ ନ ନେଇ କେବଳ କୃଷ୍ଣ ବଳରାମ ଯାଇ ଜରାସନ୍ଧ ସହିତ ଯୁଦ୍ଧ କରନ୍ତି, ଆଉ ତାର ତେଇଶ ଅକ୍ଷଣୀ ସେନାକୁ ସମୂଳେ ନିପାତ କରି କେବଳ ଜରାସନ୍ଧକୁ ଛାଡ଼ିଦେବେ ଅପମାନିତ କରିବେ, ତେଣୁ ଭଗବାନ କୃଷ୍ଣ ଅନେକ ସମୟରେ ଚତୁର୍ଭୁଜ ମଧ୍ୟ ପ୍ରଦର୍ଶନ କରୁଥିଲେ, ତେଣୁ ଭୀଷ୍ମଦେବ ଭଗବାନଙ୍କର ସେ ଚତୁର୍ଭୁଜ ମୂର୍ତ୍ତି ଦର୍ଶନ କରିବାକୁ ଚାହୁଁଛନ୍ତି, ଯେହେତୁ ସେ ଚତୁର୍ଭୁଜ ନାରାୟଣଙ୍କର ଉପାସନ କରି ଆସିଛନ୍ତି ଏବଂ କୃଷ୍ଣ ହେଉଛନ୍ତି ଆଦି ନାରାୟଣ, ଆମେ ଗତକାଲି ଆଲୋଚନା କରୁଥିଲେ
कृष्ण के परे आदि नारायण अर्थात जत्ते सब अवतार अच्छे समस्त कृष्ण ठारे अंश कला अंश कृष्णस्तु भगवान तेणु भगवान जिते अवतार सब कृष्ण गोटे गोटे कला अंश कृष्ण होंगे स्वयं भगवान तेणु से आदि नारायण कृष्ण को चतुर्भुज रूप से दर्शन करने कामना पोषण कर कारण भक्त भगवान को जो रूप से जो भाव से पूजा करे उपासना करे भगवान से भाव से भक्त को फल प्रदान करता है तेणु जड़े जदि भगवान चतुर्भुज रूप प्रति आकृष्ट ताले मृत्यु पर से वैकुंठ धाम को जाए समग्र सृष्टि को दुई भाग में विभक्त कर गोटे भाग हूँ आध्यात्मिक सृष्टि आ गोटे हूँ भौतिक सृष्टि भौतिक सृष्टि हूँ समग्र सृष्टि चारि भाग मात्र गोटे भाग एक पाद विभूति आउ तीन भाग हूँ आध्यात्मिक सृष्टि आध्यात्मिक सृष्टि कह वैकुंठ जगत जोठे भगवान निवास कर केवल गोटे भाग हूँ भौतिक सृष्टि जो जीव जगत रहा तेना वैकुंठ जगत में भगवान जिते अवतार अच्छा समस्त गोटे गोटे धाम रही वैकुंठ जगत ऊपर रही अयोध्या धाम भगवान रामचंद्र नित्य निवास स्थान अयोध्या धाम रही ऊपर रही द्वारका धाम आम सब भौतिक जगत रे जो धाम देखुचे मूलतः वैकुंठ जगत रे सब धाम रही भौतिक जगत धाम ये सब आध्यात्मिक जगत रु अवतरण कर भौतिक जगत धाम तेणु द्वारका तापर मथुरा धाम रही मथुरा उपरे रही वृंदावन धाम गोलोक वृंदावन जोठारे नंदनंदन श्रीकृष्ण नित्य निवास कर तेणु जो मैंने नारायण भक्त व विष्णु भक्त व कौन अवतार भक्त मृत्यु पर मृत्यु समय भगवान को स्मरण कर शरीर त्याग कले मृत्यु पर ही वैकुंठ धाम दिए जो मैंने राम भक्त से अयोध्या धाम वैकुंठ जगत अयोध्या धाम रही जो मैंने भगवान कृष्ण को चतुर्भुज रूप से पूजा करते द्वारका धाम को द्वारका मथुरा स्मरण करते हैं कि जो मैंने नंदनंदन कृष्ण भक्त से गोलक धाम सर्वसम तेणु आम भाव अनुसार आम गति निर्धारण मृत्यु समय रे आम कौन चिंता करसारे आम परवर्त जन्म आम यदि कृष्ण चिंता करवा मुक्त होमें यदि पर चिंता करवा पुणी आउ थे जन्म हम भौतिक संसार पुणी जन्म ना 84 वर्ष जीव जन्म कष्ट भौतिक तेणु विष्णुदेव यहपर भाव जेतेबेले भगवान कृष्ण को अनुरोध कले से भगवान कृष्ण स्मित हास्य कले अर्थात विष्णुदेव अनुरोध को रक्षा करने सम्मति प्रकाश कारण से आसु समय विष्णुदेव को दर्शन दवा जहाद्वारा भीष्मदेव मुक्त हो पारे
ତାପରେ ଭଗବାନ କୃଷ୍ଣଙ୍କ ଦ୍ୱାରା ପ୍ରେରିତ ହେଇ ଯୁଧିଷ୍ଠିର ମହାରାଜ ବିଷ୍ଣୁଦେବଙ୍କୁ ବର୍ତ୍ତମାନ ପ୍ରଶ୍ନ ଦେଲେ ଧର୍ମ ସମ୍ବନ୍ଧୀୟ ପ୍ରଶ୍ନ ଧର୍ମନୀତି ସମ୍ବନ୍ଧରେ ପ୍ରଶ୍ନ କଲେ ରାଜନୀତି ସମ୍ବନ୍ଧରେ ପ୍ରଶ୍ନ କଲେ ତେଣୁ ରାଜଧର୍ମ ତା ସହିତ ସମାଜ ଧର୍ମ ବର୍ଣ୍ଣାଶ୍ରମ ଧର୍ମ ସ୍ତ୍ରୀ ଧର୍ମ ଭାଗବତ ଧର୍ମ ସବୁ ବିଭିନ୍ନ ଧର୍ମ ଏବଂ କର୍ତ୍ତବ୍ୟ ସମ୍ବନ୍ଧରେ ପ୍ରଶ୍ନ କଲେ ରାଜାର କଣ କର୍ତ୍ତବ୍ୟ ବ୍ରାହ୍ମଣର କଣ କର୍ତ୍ତବ୍ୟ ବ୍ରହ୍ମଚାରୀର କଣ କର୍ତ୍ତବ୍ୟ ବାନପ୍ରସ୍ତୀ ବା ଗୃହସ୍ଥର କଣ କର୍ତ୍ତବ୍ୟ ସ୍ତ୍ରୀର କଣ କର୍ତ୍ତବ୍ୟ ସ୍ୱାମୀର କଣ କର୍ତ୍ତବ୍ୟ ସବୁ ବିଭିନ୍ନ ଧର୍ମ ସମ୍ବନ୍ଧରେ ପ୍ରଶ୍ନ କଲେ ଭୀଷ୍ମଦେବ ଏବଂ ଭୀଷ୍ମଦେବ ଗୋଟି ଗୋଟି କରି ଯୁଧିଷ୍ଠିର ମହାରାଜ ସମ୍ବନ୍ଧରେ ସବୁ ବର୍ଣ୍ଣନା କଲେ ସମସ୍ତ ପ୍ରଶ୍ନର ଉତ୍ତର ପ୍ରଦାନ ତେବେ ତା ମଧ୍ୟରେ କାରଣ ସେସବୁ ପ୍ରଶ୍ନୋତ୍ତର ଆମେ ଏଠାରେ ବିସ୍ତାର ପୂର୍ବକ ଚର୍ଚ୍ଚା କରିବା ସମ୍ଭବପର ନୁହେଁ ଯେହେତୁ ଆମର ବିଷୟ ରହିଛି ଭୀଷ୍ମଙ୍କର ସ୍ତୁତି ତେଣୁ ଏହା ପରେ ଭୀଷ୍ମଦେବଙ୍କର ପ୍ରକୃତ ସ୍ତୁତି ଆରମ୍ଭ ହେବ ଏବଂ ଆମ ହାତରେ ମାତ୍ର ଆଉ ଦୁଇ ଦିନ ସମୟ ରହିଛି ତେଣୁ ଆମେ କାଲିଠାରୁ ବିଷ୍ଣୁଦେବଙ୍କ ସ୍ତୁତି ଉପରେ ଆଲୋଚନା କରିବା ତେଣୁ ବିଶେଷ ଭାବରେ ଏଇ ଧର୍ମ ସମ୍ବନ୍ଧୀୟ ଉପଦେଶ ଉପରେ ଆଲୋଚନା କରୁନି ଯୁଧିଷ୍ଠିର ମହାରାଜ ପ୍ରଶ୍ନ କରିଥିଲେ ତେବେ କେବଳ ସାର ସ୍ୱରୂପ ମାନବ ସମାଜ ପାଇଁ ଯେଉଁ ନଅଟି ଶିକ୍ଷା ଦେଇଥିଲେ ଭୀଷ୍ମଦେବ ମୁଁ ଆପଣମାନଙ୍କୁ ସେ କଥା ଶ୍ରବଣ କରାଉଛି ତେଣୁ ଭୀଷ୍ମଦେବ ମାନବ ସମାଜ ପାଇଁ ନଅଟି ଶିକ୍ଷା ଦେଇଥିଲେ ଯେ ମାନବ ସମାଜ ଏଇ ନଅଟି ଶିକ୍ଷା ଗ୍ରହଣ କଲେ କିପରି ଭାବରେ ନିଜ ଜୀବନକୁ ସେ ଉନ୍ନତ କରିପାରିବ କାରଣ ମନୁଷ୍ୟ ଜୀବନ ପଶୁ ଜୀବନ ହେବା ଉଚିତ ନୁହେଁ ପଶୁମାନେ ଯେପରି ଆହାର ନିଦ୍ରା ଭୟ ମୈଥୁନ ସମୟ ବ୍ୟତୀତ କରୁଛନ୍ତି ମନୁଷ୍ୟ ଯଦି କେବଳ ସେଇଥିରେ ସମୟ ବ୍ୟତୀତ କଲା ତାହେଲେ ସେ ମନୁଷ୍ୟ ହିଁ ରହେ ସେ ପଶୁତୁଲ୍ୟ ହେବ ତେଣୁ ଯେଉଁ ଧାର୍ମିକ ଚେତନା ରହିବା ଆବଶ୍ୟକ ମନୁଷ୍ୟ ମଧ୍ୟରେ ସେଥିପାଇଁ ଭୀଷ୍ମଦେବ କେତେ ଗୁଡ଼ିଏ ନୀତି ଉପଦେଶ ପ୍ରଦାନ କରିଛନ୍ତି ମନୁଷ୍ୟ ସମାଜ ପାଇଁ ତାହା ହେଉଛି ଯେ ମନୁଷ୍ୟ କେବେ କ୍ରୋଧ ପ୍ରକାଶ କରିବ କୌଣସି ପରିସ୍ଥିତି ଦ୍ୱିତୀୟ ହେଲା ମନୁଷ୍ୟ ମିଥ୍ୟା କହିବ ତୃତୀୟ ହେଲା ମନୁଷ୍ୟ ତାର ଧନ ସମ୍ପତ୍ତିକୁ ସମାନ ଭାବରେ ବିତରଣ କରିବ ସେ କାହା ପ୍ରତି ପାତର ଅନ୍ତର କରିବ ଏବଂ ମନୁଷ୍ୟ ଅନ୍ୟର ଦୋଷ ପାଇଁ ଯଦି ଜଣେ କ୍ଷମା ପ୍ରାର୍ଥନା କରୁଛି ତାକୁ କ୍ଷମା ଦେବା ଆବଶ୍ୟକ ଏବଂ ମନୁଷ୍ୟ କେବଳ ନିଜର ବିବାହିତ ପତ୍ନୀ ସହିତ ସମ୍ଭବ କରି ପୁତ୍ର ବା ସନ୍ତାନ ଉତ୍ପାଦନ କରିପାରିବ ଅନ୍ୟଥା ନୁହେଁ ଅନ୍ୟ ହେଲେ ତାହା ଅବୈଧ ସମ୍ବନ୍ଧ ହେବ ସେଥିରୁ ଦୂରେଇ ରହିବା ଆବଶ୍ୟକ ଅବୈଧ ସମ୍ବନ୍ଧରୁ ଦୂରେଇ ରହି କେବଳ ବିବାହିତ ପତ୍ନୀ ସହିତ ବ୍ୟକ୍ତି ସମ୍ଭବ କରି ସନ୍ତାନ ଉତ୍ପାଦନ କରିପାରିବ ଏବଂ ବ୍ୟକ୍ତି ମାନସିକ ରୂପରେ ଶୁଦ୍ଧ ରହିବା ଆବଶ୍ୟକ କାରଣ ମନକୁ ଶୁଦ୍ଧ ରଖିବା ଆବଶ୍ୟକ ମନକୁ କଳୁଷିତ କରିବା ଉଚିତ ନୁହେଁ ଏବଂ ତା ସହିତ ତାର ଶରୀରକୁ ମଧ୍ୟ ସେ ଶୁଦ୍ଧ ରଖିବା ଆବଶ୍ୟକ ତେଣୁ ମନୁଷ୍ୟ ଏଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ ଶାରୀରିକ ରୂପରେ ଶୁଦ୍ଧ ଏବଂ ମାନସିକ ରୂପରେ ଶୁଦ୍ଧ ତେଣୁ ଶାରୀରିକ ରୂପରେ ଶୁଦ୍ଧ ଆମେ
स्नान शौचादि द्वारा शारीरिक रूप से शुद्ध है। प्रतिदिन स्नान करिबा ये आमर आवश्यक। आजकल एपरी लोक अच्छा जे अनेक दिन धरी जो मैंने स्नान करते ना समान अनेक दिन धरी स्नान न करे केवल किसी सेंट ढाई देवे वस्त्र वास्तव रहे तेना स्नान प्रतिदिन करने आवश्यक शौच रहा आवश्यक এপরিকি শৌচ করে স্নান মধ্যে আবশ্যক অনেক লোক একথা জানি অনেক সব নীতি নিয়ম রয়েছে আমার শরীরক শুদ্ধ রাখবে যাহাদ্বারা আমি রোগর মধ্যে মুক্ত হয়ে পারি যদি আমি শরীরক ঠিক ভাবে পরিচালিত করা তাহলে আমাকে ডাক্তারখানা বারম্বার যাওয়া পড়ব যেহেতু আমার খাদ্যপেয় উপরে কোনো নিয়ন্ত্রণ নাই স্নান শৌচ উপরে নিয়ন্ত্রণ নাই তবে আমি ডাক্তার পাখি দৌড়া পড়ছি আমি কষ্ট ভোগ করছে রোগের কষ্ট কিন্তু অনেক কষ্টকে আমি দূরে রাখি পার আমার ব্যবহার এবং অন্য কাহা প্রতি দেশ ভাব পোষণ করা উচিত নয় মানুষ তা সহিত মানুষ সরল রহবা আবশ্যক এবং সেবক মানে বা আমার যে নির্ভরশীল সে পালন পোষণ মধ্যে করা আবশ্যক সে আমি কোনো উপেক্ষা ভাব পোষণ করা উচিত আমার সেবক বা আমার নির্ভরশীল ব্যক্তি মানুষ পালন পোষণ তবে এই নটি উপদেশ বিষ্ণু প্রদান করলে আর সব অনেক উপদেশ রয়েছে সে অলগা ক্লাস হব তাহলে এইপরি ভাবে যেতবে ভীষ্মদেব উপদেশ প্রদান করলে যুধিষ্ঠির মহারাজঙ্কু সে দেখলে কারণ পাণ্ডব মানে প্রতিদিন আসুলে কুরুক্ষেত্র ভীষ্মদেবঙ্ক ঠার উপদেশ প্রাপ্ত হচ্ছে পুঁ ফেরি যাচ্ছে হস্তিনাথ তা পরদিন পুঁ আসছিল এইপরি কিছুদিন ভীষ্মদেবঙ্কর উপদেশ চাল তেমন ভীষ্মদেব যেত দেখলে যে বর্তমান সূর্যঙ্কর উত্তরায়ণ গতি আরম্ভ হল যে উত্তরায়ণ কালকে ভীষ্মদেব প্রতীক্ষা করছে তেমন ভীষ্মদেব সঙ্গে সঙ্গে সচেত এবং যুধিষ্ঠির মহারাজঙ্কু উপদেশ দেওয়া বন্ধ করিদেব কারণ বর্তমান সে শরীর ত্যাগ করিবাকে চাহিছিল সূর্যঙ্কর উত্তরায়ণ সময় উপস্থিত হয়েছে সে শরীর ত্যাগ করিবাকে চাহিছিল তেমন শরীর ত্যাগ পূর্বরু সে ভগবান কৃষ্ণঙ্কর কৃষ্ণ প্রতি যে ভাবপূর্ণ স্তুতি করেছিলেন সে স্তুতি বর্তমানে আরম্ভ করিবাকে চাহুছন্তি তবে আজি আমার সময় হয়েছে আমি কালি ঠার ভীষ্মদেবঙ্কর সে স্তুতি উপরে আলোচনা করিবা হরে কৃষ্ণ।